हरि ओम जय जगन्नाथ। नमस्कार दर्शक बंधु, सिद्धार्थ भक्तिर धर्मयुद्ध को मु आपण मानक स्वागत करुछि। बेले बेले आम शास्त्र अध्ययन करिवा समय रे आम मन रे केतेक विषय वस्तु नहीं मन रे शंका आसे। द्वंद्वात्मक प्रसंग रे मन रे द्वंद्व भी उत्पन्न हुए। ये सबु प्रश्न को समाधान करिया पाई आमर ये धर्मयुद्ध। आज ये धर्मयुद्धर विषय रही गांधार नरेश शकुनी धर्म पक्षर थी। ये विषय आलोचना करिया पाई आमर ये कार्यक्रम को चारिज महान महान विद्वान मैंने आसी आमंत्रित हो आने समस्ते निज निजर पक्ष रखिए। आमर जो विषय रही गांधार नरेश धर्म पक्ष से विषय सपक्ष कहे डॉक्टर श्री निरंजन साहू महोदय। से होंगे सुंदर ओडिया साहित्यिक एवं आलोचक मध्य निकट अच्छा इंजीनियर श्री सुभाष चंद्र कर महाजोगी अरविंद विचार दर्शन रूप से प्रवेश रही। मोर बाम पार्श्वर अच्छा श्री बसंत कुमार महाराणा सुंदर पाला गायक एवं रसाल प्रवक्ता मध्य धर्मशास्त्र निकट अच्छा श्री प्रमोद नायक जेकि सुंदर भाव में हरिकथा ओडिशार पूर्वपल्ली प्रचार करवचन दौंट आसतु। आज आम आम विषय वस्तु किसी आलोचना करवा बास्तव में आम जो महाभारत को अध्ययन करूँ सेतेबेले शकुनी को चरित आम सम्मुख को आसे। आम विचार करूँ प्रकृत सी धर्म को साहय करूले ना प्रकृत से अधर्म पक्षर थे। मोर बापटे जो दुईज विद्वान बस प्रमोद भाई एवं बसंत भाई एम आम प्रश्नर विपक्ष कहे आम प्रश्नर सपक्ष आरंभ करने मु प्रथम नवेदन करी ओडिया साहित्यिक डॉक्टर निरंजन साहू महोदय को। गांधार नरेश शकुनी धर्म पक्षर थिले ए भली प्रश्नर उत्तर रे मु गांधार नरेश को धर्मर सपक्षर थिले बोली प्रतिपादन करिबा को चाहूँची। कारण भगवान श्रीकृष्ण जहाँ चाहूँ मोर मतरे प्रत्यक्ष रे हो वा परोक्ष रे हो अर्थात परोक्ष रे शकुनी ताहा चाहूँ मु तांको सपक्ष रे मत व्यक्त करिबा पई इच्छा करे। बसंत भाई ये कथार मुझपाई उपनीत नुह जेहेतु जार धर्मर ग्लानी होती अर्थात जे समाज निश्चिन्न हो तार मूलपोछ हो जाए जे धर्म सपक्ष थाए तार निश्चिंत विजय हुए। तेणु जेहेतु विजय होनी से सर्वनिकृष्ट हो जाती तेणु से धर्मर जय हो धर्म पक्ष एक विश्वास कर। इंजीनियर सुभाष भाई वंदे मातरम। महाभारत चर्चित चेहरा कुचर्चित चेहरा अनेक समय रे लोक तांकु भल भी पाई पारंती नाही घृणा भी करी पारंती नाही तांकर मंगल मनासी पारंती नाही अमंगल भी मनासी पारंती नाही तथापि तो सही चरित्र होचंती शकुनी मु कहिबाकु चाहे मो मत रखिबाकु चाहे से धर्म सपक्ष रे थिले। गांधार नरेश शकुनींकर समस्त कर्म को अवलोकन कला परे आमे कौनसी भाव में चिंता करी पारुनु से धर्म सपक्ष रे थिले बोली मु तांकु धर्मर विपक्ष रे छिडा हेथिबार जने व्यक्तित्व हिसाब से अवलोकन करुछि। गोटे आलोचन आम गोटे जगह प्रश्न आसुछि मन भितर निरंजन भाई जे जेतेबेले तांकर भौणी गांधारी धृतराष्ट्र को बिवाह कले एवं से बिवाह रे शकुनी राजी नथिले तांकर मन भितर गोटे प्रतिशोध नवार बंधी जलिला ए प्रकार चरित्र को आपण धर्म पक्ष अच्छा बोली कहीपर कि शारदा दास सुंदर भाव गोटे उपाख्यान महाभारत रचना कर जानती महाभारत व्यासदेवकृत महाभारत एवं शारदा दास महाभारत रचना कर शारदा दास महाभारत गोटे प्रसंग अच्छी से प्रसंगटी हूँ यही दुर्योधन सबुबले भीम को पवनपुत्र बसंतु बोली कहते ତାଙ୍କ ମନରେ ଦୁଃଖ ହୁଏ। ଯେତେବେଳେ ଯୁଧିଷ୍ଠିରକୁ କହନ୍ତି ଧର୍ମରାଜ ପୁତ୍ର ବସନ୍ତୁ ଇନ୍ଦ୍ରପୁତ୍ର ବସନ୍ତୁ ତାଙ୍କୁ କହନ୍ତି ପବନ ପୁତ୍ର ବସନ୍ତୁ କାହା ମନରେ ଦୁଃଧ ନଥିଲା
କିନ୍ତୁ ଦ୍ୱିଧା ସୃଷ୍ଟି ହେଲା ଭୀମଙ୍କ ମନରେ। ସେ ସବୁବେଳେ ବ୍ୟାକୁଳ ହେଲେ। ତାଙ୍କ ପାଖାପାଖି ଥିଲେ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ସେ କଥା ପଚାରିଲେ। ସେ କହିଲେ ତୁମେ କୁହ ଯେ ଗୋଲଖ ପୁତ୍ର ବସ। ଏଭଳି ଗୋଟେ ବିଷୟ ଅବତାରଣା ଅଛି। ଗୋଲଖ କହିଲେ ଆପଣ ସାହାଡ଼ା ବୃକ୍ଷକୁ ବୁଝାଯାଏ। ଏଭଳି ପ୍ରଶ୍ନ ଯେତେବେଳେ ହେଲା ଦରବାର ବସିଛି ଏବଂ ଦରବାରରେ ଯେତେବେଳେ ପବନ ପୁତ୍ର ବସନ୍ତୁ ବୋଲି କୁହାଯାଉଛି ସେତିକିବେଳେ ଭୀମ ଘୋଷି ଘୋଷି ରାତି ସାରା ଯେତେବେଳେ ରାଜସଭାରେ କହିଛନ୍ତି ଯେ ଗୋଲଖ ପୁତ୍ର ଆପଣ ବି ବସନ୍ତୁ। ଦୁର୍ଯ୍ୟୋଧନଙ୍କ ମନ ଭିତରେ ଦୁଃଖ ଆସିଛି। ଦୁଃଖ ଆସିନଥାନ୍ତା ସେତିକିବେଳେ ଭୀଷ୍ମ ଏବଂ ଭୂରିଶ୍ରବା ଜୋରରେ ହସି ଉଠିଛନ୍ତି। ଯେତେବେଳେ ହସି ଉଠିଛନ୍ତି ତାଙ୍କୁ ଅଧିକ ଲଜ୍ଜାବୋଧ ହେଇଛି। ଶକୁନିଙ୍କର ଭୂମିକା କ'ଣ ରହିଲା? ଶକୁନି ଭୂମିକା ହେଲା ଏତିକି ଯେ ମୁଁ ମୋ ମା ଗାନ୍ଧାରୀ ଗୋଲଖକୁ ବିବାହ କରିଥିଲେ। ମୁଁ ଗୋଟେ ଗୋଲଖର ପୁତ୍ର। ଏଇଥିପାଇଁ ଗାନ୍ଧାର ସେନ ବଂଶକୁ ସେ ଆଣି ତାଙ୍କ ରାଜ୍ୟରେ ବନ୍ଦୀ ଘରେ ରଖିଥିଲେ ଏବଂ ଗୋଟିଏ ମାତ୍ର ବ୍ୟକ୍ତି ଖାଇବାର ଆହାର ଦେଉଥିଲେ। ସେ ଆହାରରେ ଗାନ୍ଧାର ସେନ କହିଥିଲେ ଶକୁନିକୁ ତୁମେ ଏଇ ଆହାର ଖାଅ, ଏଇ ଆହାର ଖାଇ ବଞ୍ଚ, ମୋର ଆଙ୍ଗୁଠିର ପାଞ୍ଚଟା କାଠି ହେବ ପଶାକାଠି, ଏଇ ପଶାକାଠିରେ କୌରବ ବଂଶ ଧ୍ୱଂସ ହେବାର ତୁ ଶପଥ ନେବୁ। ସେହି ଶପଥରେ ଶେଷ ପର୍ଯ୍ୟନ୍ତ ବଞ୍ଚିଥିଲେ ଶକୁନି। ଏବଂ ଶକୁନିଙ୍କ ମନ ଭିତରେ ଥିଲା ଯେଉଁ ପୁଞ୍ଜୀଭୂତ ବେଦନା ଥିଲା ତାଙ୍କ ମନ ଭିତରେ ଗାନ୍ଧାର ବଂଶ ଧ୍ୱଂସର ତାଙ୍କ ଭିତରେ ଯେଉଁ ଥିଲା ମନ ଭିତରେ ସ୍ତୁପିକୃତ ଦୁଃଖ, ସେ ଦୁଃଖ ପାଇଁ ଗୋଟିଏ ହେଲା ପରୋକ୍ଷ ଦୁଃଖ। ପରୋକ୍ଷରେ ସେ ଚାହୁଁଥିଲେ ଯେ ଗାନ୍ଧାର ସେନ ବଂଶକୁ ଯେମିତି ନିପାତ କରିଛନ୍ତି ମୁଁ ସେହିଭଳି ଭାବରେ କୌରବ ବଂଶକୁ ନିପାତ କରିବାକୁ ଚାହେଁ। ଏ ବସନ୍ତ ଭାଇ, ଇଏ ଯେମିତି କହିଲେ ଗୋଲଖ ପୁତ୍ର ବସନ୍ତୁ ଶାରଳା ଗଛକୁ ଗାନ୍ଧାରୀ ବାହା ହେଇଥିଲେ ବୋଲି ସେ ଗୋଲଖ ପୁତ୍ର କହିଲେ, ଏମିତି ବି ଶାରଳା ଦାସ ପ୍ରମାଣ କରିଛନ୍ତି ଧୃତରାଷ୍ଟ୍ର ବାହା ହେବା ପୂର୍ବରୁ ସେ ବି ଗୋଟେ ଗଛକୁ ବାହିଥିଲେ ନା କ'ଣ? ସେଇ ଗୋଟେ ବୃକ୍ଷକୁ ବିବାହ କରିଥିଲେ, ଯେଉଁ ଗୋଲଖ ବୃକ୍ଷକୁ ବିବାହ କରିଥିଲେ ବୋଲି ଏକଥା କୁହାଯାଇଛି। ଯେ ହେଲେ ଯେ ତା ଗୋଟେ ପିତା କେବେ ଗୋଟେ ପୁତ୍ରକୁ ତା'ର ବଂଶନାଶ କରିବା ପାଇଁ ନିଜର ମୃତ୍ୟୁକୁ ଉତ୍ତେଜନା କରିବା, ଏହା କେତେ ଦୂର ଯଥାର୍ଥ? ଯଦି ତାହା ଯଥାର୍ଥ, ତେଣୁ ଗୋଟେ ଉତ୍ତେଜନା ଦେଇକି ନିଜର ପୁଅକୁ ସଂସାରରେ ମୃତ୍ୟୁ ସୁନିଶ୍ଚିତ, ତେଣୁ ଯେହେତୁ ମୃତ୍ୟୁ ସୁନିଶ୍ଚିତ ସଂସାରରେ କିଛି କର୍ମ କରିବା କ'ଣ କରି ଆଉ କିଛି ଅନ୍ୟ ଉପାୟ ନଥିଲା? ଯଦି ଥିଲା ତାହା କେମିତି ବାସ୍ତବ ହେଲା ଯେ ଗୋଟେ ପିତା? ବସନ୍ତ ବାବୁ କହିବାକୁ ଚାହୁଁଛନ୍ତି, ସୁଭାଷ ଭାଇ ବସନ୍ତ ବାବୁ କହିବାକୁ ଚାହୁଁଛନ୍ତି, ଯେତେବେଳେ ପିତାମହ ଭୀଷ୍ମ ଗାନ୍ଧାରୀଙ୍କ ପାଇଁ ଧୃତରାଷ୍ଟ୍ରଙ୍କର ପ୍ରସ୍ତାବ ନେଇ ପହଞ୍ଚିଗଲେ ଏବଂ ଜାତକକୁ ଜାଲି କଲେ, ମହାରାଜ ସୁବଳ ରାଜି ହେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଗଲେ ଯେ ଧୃତରାଷ୍ଟ୍ର ଅନ୍ଧ, ମୋ ଝିଅକୁ ସିଏ ବିବାହ କରିବା ପାଇଁ ଚକ୍ରାନ୍ତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗାନ୍ଧାରୀ ମଧ୍ୟ ଅନ୍ଧ ପୁଟୁଳି ବାନ୍ଧିଲେ, ଇଏ ଘନୀଭୂତ ଦୁଃଖ ଶକୁନିଙ୍କ ମନରେ ଥିଲା ବୋଲି ସେ ପ୍ରତିଶୋଧ ନେବା ପାଇଁ ଇଚ୍ଛା କଲେ ଏବଂ ଇଏ ପ୍ରତିଶୋଧ ନେବା ନଉ ନଉ ନିଜର ଭିଣେଇର ବଂଶକୁ ସିଏ ବୁଡ଼େଇ ଦେଲେ, ତେଣୁ ସେ ଧର୍ମ ପକ୍ଷରେ ନଥିଲେ। ଏଇ କଥା ବସନ୍ତ ବାବୁ କହିବାକୁ ଚାହୁଁଛନ୍ତି, ଆପଣ କ'ଣ କହିବେ? ଆପଣ ପ୍ରଥମତଃ ହେଉଛି ଏ ଟପିକ୍ଟି ଆଲୋଚନା ହେଇଛି ଧର୍ମରୁ। ଧର୍ମର ଅର୍ଥ କହିଲା ମାନେ ଯେତେବେଳେ ଆମେ ଧର୍ମ କଥା କହିଲା ବେଳକୁ ଲୋକଙ୍କର ଦୃଷ୍ଟି ଚାଲିଯାଏ ସାଙ୍ଗେ ସାଙ୍ଗେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, କିନ୍ତୁ ଧର୍ମର ବାସ୍ତବତ ଅର୍ଥ ହେଉଛି ଅଲଗା। ଧାରୟତି ଇତି ଧର୍ମ, ଯିଏ ହେଉଛି ଆଧାର ସେଇ ହେଉଛି ଧର୍ମ। ଆମେ ଯେତେବେଳେ ଧର୍ମର ପ୍ରଚାରକ ବୋଲି ତା ସପକ୍ଷରେ ଥିଲେ ବୋଲିକିରି କହୁଛୁ, ସେତେବେଳେ ଆମେ ଜାଣିବା ଦରକାର ଯେ ତାଙ୍କର କେଉଁ ଆଧାରରେ ଶକୁନିଙ୍କର କ'ଣ କ'ଣ ସବୁ ଥିଲା, କେମିତି ଧର୍ମ ଥିଲା। ପ୍ରଥମ କଥା ହେଉଛି ସିଏ ହେଉଛନ୍ତି ଗୋଟିଏ ପୁତ୍ର। ଯେତେବେଳେ ପିତା ଏବଂ ସନ୍ତାନ ସେତେବେଳେ ସମସ୍ତେ ଚାଲିଗଲେ, ଭାଇମାନେ ଚାଲିଗଲେ, ପିତା ତାଙ୍କୁ ଗୋଟିଏ ଜିନିଷ କହିବାକୁ ଯାଇଥିଲେ, ଧର୍ମ ରକ୍ଷା କରିବୁ ତାଙ୍କ ବଂଶ, ଏହାର ପ୍ରକୃତରେ ତୁ ତାହାର ପନିସମେଣ୍ଟ ତାଙ୍କୁ ଦେବୁ, ତାଙ୍କର ତାକୁ ପ୍ରତିଶୋଧ ନେବୁ। ତେଣୁ ସେ ପ୍ରତିଶୋଧ ନେବା ପାଇଁ ତାଙ୍କର ଧର୍ମ ରକ୍ଷା କରିଥିଲେ ଏବଂ ସେ ଆସିକରି ସଖିଲେ, ବିହୋ ରଚନା କଲେ, ତାରି ଭିତରେ ଆପଣଙ୍କର ଯୁଦ୍ଧ ଦୁର୍ଯ୍ୟୋଧନ ଫସିଲେ, ଫସି ସାରିଲା ପରେ ସେ ଯୁଦ୍ଧକୁ ନେଇକରି ଗଲେ। ସୁଭାଷ ଭାଇଙ୍କର କହିବାର କଥା ହେଉଛି ଯେ ବାପାଙ୍କର ଆଦେଶକୁ ସେ ରକ୍ଷା କରି ଧର୍ମ ପାଳନ କଲେ। ଧର୍ମ ପାଳନ କରିବା ଅର୍ଥ ଧର୍ମକୁ କିଏ କେଉଁ ମାର୍ଗରେ ପାଳନ କରୁଛନ୍ତି? ବାପା ସତ୍ୟ କଲେ, ବାପାଙ୍କର ସେ ବଚନକୁ ରକ୍ଷା କଲେ, ଏଥିରେ ଆପଣ କ'ଣ କହିବେ? ଯଦି ପିତା କୌଣସି ଭୁଲ ଉପଦେଶ ଦିଅନ୍ତି, ଗୋଟିଏ ପରିବାରକୁ ଧ୍ୱଂସ କରିବାକୁ କୁହାଯାଏ, ସେତେବେଳେ ନିଜର ବିବେକ ପୁଣିଆ ଆମ ଭିତରେ ଜାଗ୍ରତ ହେବା ଦରକାର ଯେ ଏହା ଯଥୋଚିତ ପ୍ରକୃତରେ କ'ଣ, ଇଏ ତ ମୋର ଭଣଜା ହେବ, ୟା ବଂଶଟାକୁ ମୁଁ ଧ୍ୱଂସ କରିବା କେତେ ଦୂର ଯଥୋଚିତ। ଭିଣେଇ ଆଉ ଭଉଣୀଙ୍କ ପ୍ରତି ଗୋଟେ ଆକ୍ରୋଶମୂଳକ ଚିନ୍ତା ଚେତନା ରହିବା କୌଣସି ମାନବୀୟ ଧର୍ମରେ ଦେଖାଯାଏ ନାହିଁ। ସାଧାରଣ ଗୋଟେ ମାନବ ଏଭଳି କରିବାଟା
ଧର୍ମର ସପକ୍ଷ ବୋଲି କୁହାଯାଉନି। ଆପଣ ଯେଉଁ କଥାଟି ଉଲ୍ଲେଖ କରୁଛନ୍ତି ଯେ ଭଉଣୀ ଆଉ ଭଣଜାର ପ୍ରସଙ୍ଗ ନେଇକରି, ଆପଣ ଜାଣନ୍ତି ଗାନ୍ଧାର ବଂଶକୁ କିଭଳି ଭାବରେ ଦୁର୍ଯ୍ୟୋଧନ ସେଦିନ ବିନାଶ କରିଥିଲେ। ପ୍ରସଙ୍ଗଟି ହେଉଛି ଗୋଟିଏ କଥା ଯେ ମା ଗାନ୍ଧାରୀ ତାର ସ୍ୱାମୀ ପାଇଁ ଅନ୍ଧ ପୁଟୁଳି ଭିଡ଼ିଥିଲେ, ଗୋଟିଏ ବଂଶର ସୁରକ୍ଷା ପାଇଁ ଗାନ୍ଧାରୀ ଅନ୍ଧ ପୁଟୁଳି ଭିଡ଼ିଥିଲେ। କିନ୍ତୁ ଯେଉଁ ବଂଶରେ ସେ ଜନ୍ମ, ଏମାନେ ଯେମିତି ଶହେ ପୁତ୍ର ଥିଲେ, ସେଭଳି ଗାନ୍ଧାର ସେନର ବଂଶ ମଧ୍ୟ ସେହିଭଳି ଶତପୁତ୍ର ଯୁକ୍ତ ଗାନ୍ଧାର ବଂଶ। ସମସ୍ତଙ୍କୁ ହସ୍ତିନାକୁ ଆଣି ବନ୍ଦୀଶାଳ ଭିତରେ, ସେମାନଙ୍କର ଦୁଃଖ ଆଉ ନିର୍ଯାତନା ଭିତରେ, ଆପଣଙ୍କୁ ଖାଦ୍ୟ ଜଣଙ୍କ ଦ୍ୱାରା ଜଣେ ଖାଦ୍ୟ ମାତ୍ର ଖାଇପାରିବ। ଏତେ ବଡ଼ ବଂଶ, ଗୋଟିଏ ମାତ୍ର ବଞ୍ଚିବା ପାଇଁ, ଗୋଟିଏ ଲୋକ ବଞ୍ଚିବା ପାଇଁ ଖାଦ୍ୟ, ତାକୁ ଖାଇକରି ବଞ୍ଚିଥିଲା କେବଳ ଶକୁନି। ଜଣେ ଜଣଙ୍କ ପ୍ରତି ବୈର କରିବା ବା ଜଣେ ଜଣକୁ ଅସମ୍ମାନିତ, ଜଣେ ଜଣଙ୍କ ପ୍ରତି ଆକ୍ରୋଶ, ଆଜ୍ଞା ଆଜ୍ଞା, ସେ କେବେ କହିନାହିଁ। ଶକୁନି ଜୀବନ ସାରା ଭିତରେ କେବେ କହିନାହିଁ ଦୁର୍ଯ୍ୟୋଧନକୁ ଯେ ମୁଁ ମୋର ବଂଶ ନିପାତ ହେଇଛି, ଦୁଃଖକୁ ଜଣେଇ ନାହିଁ। ଆଉ ଗୋଟିଏ ଧାଡ଼ି କଥାଟା ହଉଛି, ଏବଂ କେବେ ହେଲେ ମଧ୍ୟ ଦୁର୍ଯ୍ୟୋଧନକୁ ଯେଭଳି କହିନାହାନ୍ତି, ପଦେ ମଧ୍ୟ କହିନାହାନ୍ତି ଶକୁନି, ସେମିତି ମଧ୍ୟ ପଦେ ମଧ୍ୟ କହିନାହାନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ମୁଁ ଧର୍ମ ରକ୍ଷା କରିବାରେ ଆପଣଙ୍କ ସପକ୍ଷବାଦୀ। କିନ୍ତୁ ଆପଣ ଯାହା ଚାହାନ୍ତି ମୁଁ ତାହା ଚାହେଁ। ଇଏ ହେଉଛି ହୃଦୟ କନ୍ଦରରେ ଜାଗି ଉଠୁଥିବା ଗୋଟିଏ, ଯାହାକୁ କହନ୍ତି ମନ ଭିତରେ। ଏଥିପାଇଁ ଗୋଟେ ଶୁଭ କଥା ଆପଣଙ୍କୁ କହିବି, ଶୁଭ କହିଲେ ଦ୍ୟୁ ମନ୍ତ୍ରୀ ରାଜ୍ୟନାଶାୟ ଗ୍ରାମ ନାଶାୟ କୁଞ୍ଜର ଶାଳକ ଗୃହ ନାଶାୟ ସର୍ବନାଶାୟ ମାତୁଳ। ତେଣୁ ଯଦି ତାହା ବାସ୍ତବ, ଏଠି ମନ୍ତ୍ରୀ ପଦରେ ବି ଦୁର୍ଯ୍ୟୋଧନ ରଖିଲା, ଯଦି ନିଜେ ଥାନ୍ତେ ଚିନ୍ତା କରିଥାନ୍ତେ ମୋ ପକ୍ଷରେ ରଖି ରହି କିଛି କାର୍ଯ୍ୟକ୍ରମ ସେ କରୁଛନ୍ତି ବୋଲି, ଏବେ ଲାଭ କ'ଣ ହେଲା? ସବଂଶ ନିଜେ ମରିବା ସହିତ ରାଜ୍ୟ ନାଶ ତଳେ କାହାର ପାପ ପକ୍ଷର ନାଶ କରୁଛି, ଆଉ ଧର୍ମ ସପକ୍ଷ କେମିତି କରିବ? ସିଏ କିନ୍ତୁ ନାଶ କରୁନାହିଁ। ସେଇ ଯେଉଁ ଧର୍ମ କଥାକୁ ଆସିଯାଉଛି, ତାପରେ ଯିବି, କାରଣ ପ୍ରଥମରୁ କହିଛି ଯେତେବେଳେ ଶକୁନି କଥା ଆମେ ଆଲୋଚନା କରୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଧର୍ମ କରୁଛନ୍ତି, ଦ୍ୱିତୀୟ ଧର୍ମ କରୁଥିଲେ, ସେ ହେଉଛି କ'ଣ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥୟ ସମ୍ଭବାମି ୟୁଗେ ୟୁଗେ। କେମିତି କ'ଣ କାମ କରିବେ? ଇଏ ତ ହେଉଛନ୍ତି ମାଧ୍ୟମ, ୟାଙ୍କୁ ହିଁ ନେଇକରି ଆଉ ସାହାଯ୍ୟ ହିଁ କରୁଥିଲେ, ଧର୍ମ ରକ୍ଷା କରିବା ପାଇଁ ସାହାଯ୍ୟ କରୁଥିଲେ, ସେ କିଛି ଭୁଲ ନଥିଲେ, ଧର୍ମ ସପକ୍ଷରେ ଠିଆ ହୋଇଥିଲେ, ତାହା ଏକ ମତ ହେଇପାରେ। କିନ୍ତୁ ଭାଇ ଯେଉଁଟା କହୁଛନ୍ତି, ପ୍ରଥମେ ଶୁଣନ୍ତୁ, ସିଏ କହିବା କଥା ହେଉଛି ଭଗବାନ କୃଷ୍ଣ ଧରାବତରଣ କରିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ, ଇଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସିଏ ଏକ ମାଧ୍ୟମ ଖୋଜିଲେ, ଯେଉଁ ମାଧ୍ୟମର ସହାୟକ ହେଲେ ଶକୁନି। ତେଣୁ ଶକୁନି, ଯଦି ଶକୁନି ପ୍ରକୃତରେ ସେଇ ମହାନ କାର୍ଯ୍ୟର ସହାୟକ ହେଇଥାନ୍ତେ, ଭଗବାନ କୃଷ୍ଣ ଯେତେବେଳେ ଶାନ୍ତିଦୂତ ହେଇକି ପାଣ୍ଡବମାନଙ୍କ ପକ୍ଷରୁ ଆସିଛନ୍ତି କୌରବମାନଙ୍କ ପାଖକୁ, ଦୁର୍ଯ୍ୟୋଧନ ସେଦିନ ଯଥୋଚିତ ଅପମାନ ଦେଇଛନ୍ତି, ଅପମାନ ଦେଲାବେଳେ ଅନ୍ତତଃ ପକ୍ଷୀ ତ ପ୍ରତିବାଦ କରିପାରିଥାନ୍ତେ ଯେ ଇଏ ହେଉଛନ୍ତି ତ ଧର୍ମର ସପକ୍ଷବାଦୀ, ବା ଇଏ ହେଉଛନ୍ତି ଜଣେ ଶାନ୍ତିଦୂତ, ଇଏ କେବଳ ଦୂତ ହିସାବରେ ଆସିଛନ୍ତି, ୟାଙ୍କୁ ଆମେ ଦୂତର କାର୍ଯ୍ୟ ହିସାବରେ ୟାକୁ ଫେରାଇ ଦେବା, ହଁ ନାହିଁ ଗୋଟେ କଥା କହିକି ଛାଡ଼ିବା। କିନ୍ତୁ ତାକୁ ଅପମାନିତ କଲାବେଳେ ଇଏ ସେତେବେଳେ ଉତ୍ସାହିତ କରିଛନ୍ତି ଶକୁନି, ଏହାକୁ ଧର୍ମର ପକ୍ଷ ବୋଲି କୁହାଯାଇପାରିବ କି? ଆପଣମାନେ ଶୁଣିଛନ୍ତି ଆମର ପ୍ରମୋଦ ଭାଇ କହୁଥିଲେ, ଯଦି ପ୍ରକୃତରେ ଶକୁନିଙ୍କର କର୍ମଗୁଡ଼ାକ ଧର୍ମ ପ୍ରତି ଥାଆନ୍ତା, ତେବେ ଧର୍ମର ଅବତାର ଯିଏ ଆସିଛନ୍ତି ଭଗବାନ କୃଷ୍ଣ ଶାନ୍ତିଦୂତ ହୋଇ, ତାଙ୍କୁ ଯେତେବେଳେ ଅପମାନିତ ଦିଆଗଲା ଦରବାରରେ, ସେତେବେଳେ ଶକୁନି ପ୍ରତିବାଦ କଲେନି, ପ୍ରୋତ୍ସାହନ କଲେ, ଏହାପରେ ଆପଣ କ'ଣ କହିବେ? ସୁଭାଷ, ଧର୍ମ ସଂସ୍ଥାପନ କରିବା ପାଇଁ ତ ଯିଏ ଚକ୍ରବ୍ୟୁହ ରଚନା କରିଦେଇ ସାରିଥିଲେ, ଯିଏ ଆଉ ଯିଏ ଯେତେବେଳେ ଶ୍ରୀକୃଷ୍ଣ ସ୍ୱୟଂ ଯେତେବେଳେ ନେଇକରି ଗଲେ, ସମସ୍ତେ ଜାଣିଥିଲେ ହେଇସାରିଲାଣି, ଯେତେବେଳେ ଯୁଦ୍ଧ ସରିଯିବା ଆରମ୍ଭ ହେବା ପାଇଁ ଯେତେବେଳେ ବିଗୁଲ ବାଜି ଯାଇସାରିଲାଣି, ସେତେବେଳେ କହୁଛନ୍ତି ପୁଣି ଡାକି ନେଇକରି ଯୁଦ୍ଧଟାକୁ ସାଲିସ କରିବା ଅସମ୍ଭବ। ଦ୍ୱିତୀୟ ଜିନିଷ ହେଉଛି, ଏଠି ଶକୁନିଙ୍କର ଆଉ ଗୋଟେ ଧର୍ମର, ଆଉ ଗୋଟିଏ ଧର୍ମର ଆମ ଆଗକୁ ଦୃଷ୍ଟି ଉପରକୁ ଆସେ, ସିଏ ହେଉଛି କ'ଣ ନା, ସିଏ ଜାଣିଥିଲେ ଆଧାରର ହେଉଛି କ'ଣ, ଗୋଟିଏ ଧ୍ୱଂସ ହେଲେ ଆଉ ଗୋଟିଏ ସୃଷ୍ଟି ହେବ, ତେଣୁ ସେ ଧ୍ୱଂସ ଯେତେବେଳେ ଅନିର୍ବାର୍ଯ୍ୟ ହେଇଗଲା ଯୁଗର ଶେଷବର୍ତ୍ତୀ ଅବସ୍ଥାରେ, ସିଏ ଜାଣିଲେ ଆର ଧର୍ମ ହେଉଛି ୟାକୁ ବରଂ ଧ୍ୱଂସରେ ସହାୟତା କରି ନବସର୍ଜନା କରିବା ପାଇଁ ସହାୟତା କରିବା, ତେଣୁ ସେ ତାଙ୍କୁ ବରଂ ଅପୋଜ ନ କରିକି ସେ ତାଙ୍କୁ ଆସିଥିଲେ ସାନ୍ତ୍ୱନା ଦେବା ପାଇଁ ସହାୟତା କରିବା। ଗୋଟେ କଥା ଆପଣଙ୍କ କଥାରେ ମଧ୍ୟ ଯୋଡ଼ି ଦେବାକୁ ଚାହେଁ, ଶକୁନି କୌଣ ଯେତେ ଆମେ ମହାଭାରତରେ ଅଧ୍ୟୟନ କରୁ, ବ୍ୟାସଦେବକୃତ ମହାଭାରତ ହେଉ ବା ଶାରଳାଦାସକୃତ ମହାଭାରତ ହେଉ,
ଶକୁନି କେବେ ହେଲେ ଭଗବାନ କୃଷ୍ଣଙ୍କୁ ଗୌଡ଼ ଟୋକା ଯେତିକି କହିଛନ୍ତି କିଏ ନା ଦୁର୍ଯ୍ୟୋଧନ କହିଛନ୍ତି ଭର୍ତ୍ସନା କରିଛନ୍ତି ଇଏ ନିଶ୍ଚିତ ଭାବରେ ଯଦି ଗୋଟିଏ ଅଗ୍ନିପିଣ୍ଡ ଜଳାଯାଏ ଯଜ୍ଞ କରାଯାଏ ଆହୁତି ଦିଆଯାଏ ଏ ମହାଭାରତ ଯୁଦ୍ଧରେ ଶକୁନି ଧର୍ମର ସଂସ୍ଥାପନ କରିବା ପାଇଁ ଚାହୁଁଥିବା ଭଗବାନ କୃଷ୍ଣ ଅବତାର ଗ୍ରହଣ କରିଥିବା ଭଗବାନ କୃଷ୍ଣଙ୍କର ଯେଉଁ ଯଜ୍ଞବେଦୀ ସେ ଯଜ୍ଞବେଦୀରେ ଆହୁତି ପ୍ରଦାନ କରିବାରେ ସହାୟକ ହୋଇଥିଲେ ଆମେ ଯଦି ଆପଣଙ୍କ କଥାରେ ନିରଞ୍ଜନ ସାର୍ଙ୍କ କଥାରେ ମୁଁ ଟିକେ ଏଇଥିପାଇଁ ଏକମତ ହୋଇପାରୁନି ଯଦି ତାହା ବାସ୍ତବ ଆପଣ ଯଦି ପୂର୍ବକୁ ଟିକେ ଯିବେ ତ୍ରେତୟା ଯୁଗରେ ସେଦିନ ରାବଣ ଏତେ କର୍ମ କଲା ପରେ ଯୁକ୍ତି କରୁଛନ୍ତି ଯେ ମୋ ପ୍ରଭୁ ମୁଁ ଆପଣଙ୍କ ନିକଟରେ କିଛି ଭୁଲ କରିନି କି ମୋ ସ୍ତ୍ରୀକି ଚୋରି କରିନି ଏତେ ମୋତେ ହଇରାଣ ପକାଇ ମୁଁ ଆସିଛି ଘରଦ୍ୱାର ଛାଡ଼ି ଯେତେବେଳେ ବନକୁ ଆସିଛି ଏତେ କଥା କଲାପରେ ଶେଷରେ ସେ କହୁଛି ମୁଁ ସବୁ ଜାଣିଛି ଗୋଟେ ସେଥିପାଇଁ ହନୁମାନ ଲେଖିଛନ୍ତି ମହାନାଟକରେ କହିଲେ ଜାତ ବ୍ରହ୍ମକୂଳେ ଅଗ୍ରଜ ଧନପତି କୁମ୍ଭକର୍ଣ୍ଣାନୁଜ ସ୍ୱୟଂ ଦଶଶିର ଦୃଢ଼ଣ୍ଡକା ବିଂଶତି ଅସ୍ତ୍ର କାଳ ସମ ବିମାନମ ଭୟଂ ମଧ୍ୟେ ସମୁଦ୍ର ପୁରୀ କିନ୍ତୁ ସର୍ବନିଷ୍ଫଳମେବ ଦୈବ ନିହିତ ଦୈବ ବଳ ଦୁର୍ଜୟ ଯଦି ଦୈବ ବଳ ଦୁର୍ଜୟ କରିକିରି ଏସବୁ କଥା ନିଜେ ଚିନ୍ତା କରି ନିଜର ନାଶ କରିବା ଏହା କେତେ ଦୂର ଧର୍ମ ସପକ୍ଷରୁ ବୋଲି ଆମେ କହିବା ଏଇଠି ଗୋଟିଏ କଥା ଆମେ ଚିନ୍ତା କରିବା ନୀତିଶାସ୍ତ୍ର ଆମକୁ ଦିଅନ୍ତି ପରୋକ୍ଷେ କାର୍ଯ୍ୟହନ୍ତାର ପ୍ରତ୍ୟକ୍ଷ ପ୍ରିୟବାଦୀନ ପର୍ଯ୍ୟାୟ ତେତାଦୃଶ ବନ୍ଧୁ ବିଷ କୁମ୍ଭ ପୟମୁଖ ଶକୁନିଙ୍କ ଜୀବନଚର୍ଯ୍ୟାକୁ ଆମେ ଦେଖିଲେ ଆମକୁ ଅନୁଭୂତ ହୁଏ ଜଣେ ସାଧାରଣ ମଣିଷ ଭାବେ ଆମମାନଙ୍କ ମନରେ ପ୍ରଶ୍ନ ନିହାତି ଉଠିବ ଯେଉଁ ଶକୁନି ଗୋଟେ ବଂଶକୁ ଧ୍ୱଂସାଭିମୁଖୀ କରିବାକୁ ଚେଷ୍ଟା କରୁଛନ୍ତି କୌଣସି ବେଳେ ସେ ଦୁର୍ଯ୍ୟୋଧନକୁ ସେ ଆସନ୍ନ ବିପଦରୁ ଅଟକାଇବାକୁ ଚାହୁଁନାହାନ୍ତି କୌଣସି ବେଳେ ସେ ଚାହିଁନାହାନ୍ତି ଯେ ପାଣ୍ଡବମାନଙ୍କ ପକ୍ଷରେ ବା ପାଣ୍ଡବମାନଙ୍କୁ ଆମେ କିଭଳି ଭାବରେ ଯଥୋଚିତ ସମ୍ମାନ ଦେଇକି ତାଙ୍କୁ ଗୋଟେ ଶାନ୍ତିର ରକ୍ଷା କରିବା ଆଜ୍ଞା ଆଜ୍ଞା ଦେଖନ୍ତୁ ଆଜ୍ଞା ଦେଖନ୍ତୁ ଗୋଟେ କଥା କାହାର ପରଚନାରେ ଯତୁଗୃହରେ ପ୍ରବେଶ କରାଗଲା କିଏ ଚାହୁଁଥିଲା ଦୁର୍ଯ୍ୟୋଧନ ଚାହୁଁଥିଲା ଯେ ଏମାନେ ପାଣ୍ଡବମାନେ କିଭଳି ବିନାଶ ଘଟୁ ବିନାଶ ଘଟିବା ପାଇଁ ଇଚ୍ଛା କରୁଥିଲା ଦୁର୍ଯ୍ୟୋଧନ ଶକୁନି ଇଚ୍ଛା କରେ ନାହିଁ କିନ୍ତୁ ଯାହା ମାମୁଁ ଚାହୁଁଥିଲେ ମାମୁଁ କାମ କରୁଥିଲେ କିନ୍ତୁ ଦୁର୍ଯ୍ୟୋଧନ ଭଣଜା ଯାହା ଚାହୁଁଥିଲେ ସେଥିରେ ଆହୁତି ଏହା ହେଉଛି ଶକୁନିଙ୍କର ଆଉ ଗୋଟିଏ ଧର୍ମ ରକ୍ଷା ସେ ମାତୁଳ ଧର୍ମ ରକ୍ଷା କରୁଥିଲେ ଆସନ୍ନ ବିପଦ ଯେଉଁଟା କହିଲେ ସେ ଜାଣିଥିଲେ ଆସନ୍ନ ବିପଦ ମାନେ ହେବା ପାଇଁ ଯାଉଛି ସେ ଦେଖିସାରିଥିଲେ କାରଣ ୟାଙ୍କର ପତନ ସେ ଦେଖିସାରିଥିଲେ ତେଣୁ ବିପଦରୁ ରକ୍ଷା କରିବା ପାଇଁ ମାତୁଳ ଧର୍ମ ରକ୍ଷା କରୁଥିଲେ ଅନ୍ତର୍ନିହିତ ଶକ୍ତି ତାଙ୍କର ଥିଲା ନା କାହାର ଅନ୍ତର୍ଶକ୍ତି ଇଚ୍ଛା ଥିଲା ଶକୁନିର ନା ଅନ୍ତର୍ଶକ୍ତି ସମସ୍ତଙ୍କ ଭିତରେ ଥାଏ ଶକୁନି ଯଦି ଦୁର୍ଯ୍ୟୋଧନ କଥାରେ ପ୍ରବର୍ତ୍ତାଡ଼ୁଥିଲେ ଦୁର୍ଯ୍ୟୋଧନଙ୍କ କଥାରେ ଚିନ୍ତା କରୁଥିଲେ ତାହେଲେ ଦୁର୍ଯ୍ୟୋଧନକୁ ସତ୍ ମାର୍ଗ ନେଇପାରିଥାନ୍ତେ ନା ଏ କଥା ଏଇଠି ଥାଉ ଅସତ୍ୟ ମାର୍ଗ ସତ୍ୟ ମାର୍ଗରେ କୋଉଠି ଆଉ ଗୋଟେ ପ୍ରଶ୍ନ ବି ପ୍ରମୋଦ ଭାଇ ଆସିପାରେ ସୁଭାଷ ଭାଇ କହିଲେ ସେ ମାତୃଳ ଧର୍ମ ରକ୍ଷା କଲେ କଂସ ବି ତ ମାମୁଁ ଥିଲେ ସିଏ ଏକ ମାତୃଳ ଧର୍ମ ରକ୍ଷା କରିଛନ୍ତି କଂସ କଥାକୁ ଦେଖିଲା ବେଳେ ଆଉ ଗୋଟିଏ କଥା ଏଠି ଆମେ ଆଗେ ଶକୁନୀୟ କଥା ଉପରେ ଯିବା ଜଣେ ମାମୁଁର କର୍ତ୍ତବ୍ୟ କ'ଣ ଏହା ହେଇପାରେ ଜଣେ ଭଣଜା ଏମାନେ ଯେମିତି ମାମୁଁ ପଦବାଚିଅ ଏ ମାମୁଁ ବୋଲି ସ୍ୱୀକାର କରୁଛନ୍ତି ଶକୁନୀ କି ପାଣ୍ଡବମାନେ ମାମୁଁ ବୋଲି ସେ ଅନୁସାରେ ତଦନୁସାରେ ଡାକୁଛନ୍ତି ତେବେ ଯେତେବେଳେ ଭରା ସଭା ଭିତରେ ମା' ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଉଛି ଏଠି ଶକୁନୀ କେବେ ପ୍ରତିରୋଧ କରିଛନ୍ତି କି ଥରେ ମାତୃଳ ଧର୍ମକୁ ଅବଲୋକନ କରିକିରି ଏ ଭଣଜାବୁଟି ଏଭଳି ଅବସ୍ଥାରେ ପହଞ୍ଚିଛି ଏଗୁଡ଼ା କରିବା ଅନୁଚିତ ଗଛରେ ଗଛରେ ଫଳ ପାଚିଲେ ଖସେ ଯେତେବେଳେ ଧର୍ମଘୋଡ଼ା ଶେଷ ହେଇଯାଏ ପାପର ଘୋଡ଼ା ପରିପୂର୍ଣ୍ଣ ହୁଏ ସେତେବେଳେ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ହୁଏ ଏ ପାପର ଘୋଡ଼ାଟା କିଏ ପରିପୂର୍ଣ୍ଣ କଲା ଶକୁନି କୁହନ୍ତୁ ଶକୁନି ଯଦି ନିଜେ ଚିନ୍ତା କରନ୍ତୁ ଯଦି ସବୁ କଥା ଚିନ୍ତା କରିଥିଲା ପରେ ତେଣୁ ଫଳ କ'ଣ ହେଲା ଶେଷକୁ ତ ଫଳ ତାର ନିଶ୍ଚିନ୍ତ ମୃତ୍ୟୁ ହେଲା ତେଣୁ ଏଇଠି ଆଉ ଗୋଟେ କଥା ଚିନ୍ତା କରିବା ଆମେ ଯଦି ପ୍ରକୃତରେ ଶକୁନି ଧର୍ମ ପକ୍ଷରେ ଥିଲେ ଧର୍ମର ଯେଉଁ ବିବରଣା ଦିଆଯାଇଛି ଧର୍ମ ପକ୍ଷରେ ସେ ନଥିଲେ କୌରବମାନଙ୍କ ପକ୍ଷରେ ଥିଲେ କୌରବମାନଙ୍କ ପାଖରେ ଥାଇକି ଧର୍ମ ସପକ୍ଷରେ ଯଦି ଥିଲେ ବୋଲି ଆମେ ବିଚାର କରିବା ଧର୍ମର ପକ୍ଷରେ ଏଇଥିପାଇଁ ମୁଁ କହୁଛି ଯଦି ସେ ପ୍ରକୃତରେ ତାଙ୍କ ଅନ୍ତର ଭିତରେ ଥିଲା ନାଇଁ ମୋ ଭଣଜାମାନେ ଭୁଲ କରୁଛନ୍ତି ଏମାନେ ଦଣ୍ଡ ପାଇବା ଯୋଗ୍ୟ କୃଷ୍ଣ ଆସିଛନ୍ତି ଧର୍ମ ସ୍ଥାପନା କରିବା ପାଇଁ ଏ କଥାକୁ ଯଦି ସହମତି ପ୍ରକାଶ କରି କାର୍ଯ୍ୟ କରୁଥିଲେ ବୋଲି ଆମେ ଶକୁନିକି କହିବା ଯଦି ସେ କହିଥାନ୍ତା ଦୁର୍ଯ୍ୟୋଧନକୁ ଆପଣ ଦୁର୍ଯ୍ୟୋଧନକୁ ଜାଣିଛନ୍ତି ଯାହାର ବାମ ସ୍କନ୍ଦରେ ମହାଲକ୍ଷ୍ମୀ ଅଛନ୍ତି ଦୁର୍ଯ୍ୟୋଧନ କମ୍ କ୍ଷେତ୍ର ନଥିଲେ କମ୍ ବୁଦ୍ଧିମାନ ନଥିଲେ ଯେତେବେଳେ ବନ୍ଦିଶାଳ ଭିତରେ ଥିଲେ ଶକୁନି ଆବର ସମସ୍ତେ ତାର ପିତା ପୁତ୍ର ଭାଇ ଭାତୃ ସମସ୍ତେ ଥିଲେ
ସେତିକିବେଳେ ଆପଣଙ୍କର କଥା ଆପଣ ଯେଉଁ ବନ୍ଦୀଶାଳର କଥା ଆମେ ଆସୁଛେ, ଏହା ହୁଏତ ସାରଳା ମହାଭାରତର ଏକ କଥା, କିନ୍ତୁ ମୂଳ ମହାଭାରତରେ ମୂଳ ଭାରତରେ ପ୍ରସଙ୍ଗ ଅଛି, କିନ୍ତୁ ଯେତେ ବ୍ୟାପକ ବର୍ଣ୍ଣନା ହେଇଛି ସାରଳା ଦାସ କରିଛନ୍ତି ସେତେ ବ୍ୟାପକ ମୂଳ ମହାଭାରତରେ ଏସବୁ କୌଣସି ଯେଉଁ ପ୍ରତିହିଂସା ପ୍ରଣାଳୀ ଗୋଟେ ପ୍ରଶ୍ନ ଆସୁଛି। ମୁଁ ଆଜ୍ଞା ମୁଁ ବି ଗୋଟେ ଶ୍ରୋତା, ଆମର ଦର୍ଶକ ଭଳି ମୁଁ ଗୋଟେ ଶ୍ରୋତା, ମୁଁ ଶୁଣୁଛି, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଇଏ ଯେଉଁ ମା ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା କହିଲେ, ଇଏ ତ ପଛ କଥା, ରାଜସ୍ୱ ଯଜ୍ଞକୁ ଶକୁନି ଗଲେ, ଭଗବାନ କୃଷ୍ଣଙ୍କୁ ଯଦି ସହଯୋଗ କରିଥାନ୍ତେ ସିଏ ତ ସାଙ୍ଗେ ସାଙ୍ଗେ ସହଯୋଗ କରିଥାନ୍ତେ, କୃଷ୍ଣ ପଳେଇ ଆଇଲେ, ସବୁ ଆସିଲା ପରେ ପୋଷା ଖେଳିବା ପାଇଁ ସେମାନଙ୍କୁ ଆମନ୍ତ୍ରଣ କଲେ। ଯଦିଓ ଭାଗବତର ବର୍ଣ୍ଣନା ହେଇଛି ଦ୍ୱିତୀୟ ଯୌତି ଖେଳ ହେବ ସେଠି କଳି ଆସିବ, ସିଏ ଆମନ୍ତ୍ରଣ କରିକି ବୁଦ୍ଧି ଦେବା ଲୋକ ହେଉଛନ୍ତି ଶକୁନି, ପୋଷା ପାଲି ପକେଇବା ଲୋକ ହେଉଛନ୍ତି ଶକୁନି, ଏବଂ ଏମାନଙ୍କୁ କଳବଳ କୌଶଳରେ ଦାସଦାସୀ କରିକି ଡାକିବା ଲୋକ ଶକୁନି, ଏତେ ଗୁଡ଼ା କର୍ମ କଲା ପରେ ବସନ୍ତ ଆମେ କ'ଣ କହିବା ତାଙ୍କ କର୍ମ ଧର୍ମ ପାଇଁ ସମର୍ପିତ ନା? କାରଣ ଏଥିପାଇଁ ତା'ର ମୂଳଟା ଖରାପ ହେଇଯାଇଛି, ଯେହେତୁ ଯେଉଁଦିନ ବନ୍ଦୀଶାଳା ଭିତରେ ଥିଲେ ସିଏ ବନ୍ଦୀଶାଳାରେ ଥିଲାବେଳେ ତାଙ୍କ ପିତା ତାଙ୍କୁ ଉତ୍ତେଜନା କରାଇ ଦେଇଥିଲେ, ଯେହେତୁ ମୋତେ ଯେତିକି କଷ୍ଟ ହେଇଛି ଏ କଷ୍ଟକୁ ତୁ ଲାଘବ କରିବା ପାଇଁ ହେଲେ ମଧ୍ୟ ନିଜର ଫଳ ନିଜେ ସେ ନିଜେ ଶରୀର ଭିତରେ ଉତ୍ତେଜନାଟାକୁ ସୃଷ୍ଟି କରି ସେଇ ଉତ୍ତେଜନାଟାକୁ ବାହାରେ ରଖୁଛନ୍ତି, ଆଉ ଗୋଟିଏ ରହିବ ସେଇଠି ଶାନ୍ତ କରିଦେଇଥାନ୍ତି। ଯଦି ଧର୍ମକୁ ବାହ୍ୟ ଭାବରେ ଦେଖିବେ ସେଇ ଧର୍ମର ସଂସ୍ଥାପକ ହେଉଛନ୍ତି ଶକୁନି। ଆଉ ଗୋଟେ ଜିନିଷ ଦେଖିବାକୁ, ଯେପର୍ଯ୍ୟନ୍ତ ହେଇନଥିଲା ତା ପରବର୍ତ୍ତୀ ଅବସ୍ଥାରେ ଆସିଲା, ତାପରେ ଆପଣ ଆଉ ଗୋଟେ ଆସିକରି ପହଞ୍ଚିଲେ, କେମିତି ଆପଣ ଶକୁନିକୁ ଭୁଲ କହିବେ ଯେ ସିଏ ଭୁଲ କରିଥିଲା, କିନ୍ତୁ ତାଙ୍କ ଭଉଣୀ କେମିତି ଭୁଲ କରିନଥିଲା, ତାଙ୍କର ଭିଣେଇ କେମିତି ଭୁଲ କରିନଥିଲା? ତାଙ୍କର ଗୋଟେ ଶୁଣନ୍ତୁ, ଗୋଟେ ଶକୁନ ଶବ୍ଦ, ଗୋଟେ ଶକୁନ ଶବ୍ଦ ଯେହେତୁ ଅପସଂସ୍କୃତି ଆଡ଼କୁ ଯାଉଛି, ତେଣୁ ସେଠି ଆଉ କେମିତି, ଇଏ ତ ନି ପ୍ରତ୍ୟୟ ଯୋଗ ହେଇଛି। ଆମେ ଯାହା ଅନୁଭବ କରୁଛୁ, ସୁବାସ ସାହି ଯେଉଁ କଥା କହୁଛନ୍ତି ଯେ ଗାନ୍ଧାରୀ ଭୁଲ କରିଥିଲେ, କିନ୍ତୁ ଗାନ୍ଧାରୀଙ୍କର ଯେତେବେଳେ ଯୁଦ୍ଧକୁ ଗଲାବେଳେ ପୁଅମାନେ ଆସିକି ତାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସେ ଗାନ୍ଧାରୀ ଏତେ ସୁନ୍ଦର ଭାବରେ ଆମ ଶାସ୍ତ୍ର କହୁଛନ୍ତି ଯେ ପ୍ରମାଣ ଦେଉଛନ୍ତି ଯେ ଗାନ୍ଧାରୀ କହୁଛନ୍ତି, ଅକ୍ଷୟର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଯେଉଁ ଗାନ୍ଧାରୀ ଚିନ୍ତା କରୁନି, କହୁନାହାନ୍ତି ପୁଅକୁ ଯେ ତୁ ଜିତିଯା ବୋଲି, ତୁ ବିଜୟ ଲାଭ କର। ପରୋକ୍ଷରେ ଗାନ୍ଧାରୀ କ'ଣ ଚାହିଁଛନ୍ତି? ତେଣୁ ଆପଣ କହିବାକୁ ଚାହୁଁଛନ୍ତି ଯେହେତୁ ଭଉଣୀ ଧର୍ମର ଚାହୁଁଛନ୍ତି, ତେଣୁ ତାଙ୍କ ଭାଇ ଧର୍ମ ପକ୍ଷରେ ଅଛନ୍ତି। ଗୋଟେ ପ୍ରସଙ୍ଗ ହେଉଛି, ଭଗବାନ କୃଷ୍ଣଚନ୍ଦ୍ର ଭଗବତ ଗୀତାରେ ଅର୍ଜୁନଙ୍କୁ କହିଲେ, ଯେତେବେଳେ ଅର୍ଜୁନଙ୍କ ବିଷାଦ ଆରମ୍ଭ ହେଇଯାଇଛି, ସେ କହିଲେ ମୁଁ କ'ଣ ମୋର ଜେଜେବାପାକୁ ମୋର ଗୁରୁଙ୍କୁ ହତ୍ୟା କରିବି? ଆଉ ମୋର ଯେତେ ରହିବେ ସ୍ତ୍ରୀ ଲୋକମାନେ ରହିବେ ସବୁ ବର୍ଣ୍ଣଶଙ୍କର ଜନ୍ମ କରିବେ, ଏଭଳି ପ୍ରସଙ୍ଗକୁ ମୁଁ ଚାହିଁବି? ଭଗବାନ କୃଷ୍ଣ ମୋର ଏଇ ରାଜ୍ୟ ଦରକାର ନାହିଁ, ଏଭଳି ଯେତେବେଳେ ପରିସ୍ଥିତି ପହଞ୍ଚି ସାରିଛି, ଭଗବାନ କହିଲେ, ଭଗବାନ କୃଷ୍ଣଚନ୍ଦ୍ର କହିଲେ, ତୁମେ ନ କଲେ ମଧ୍ୟ ମୁଁ ଧର୍ମ ସଂସ୍ଥାପନ ପାଇଁ ସମସ୍ତଙ୍କୁ ଧ୍ୱଂସ କରିବି, କିନ୍ତୁ ମୁଁ ତୁମକୁ ପ୍ରତିପକ୍ଷ କରିନେଉଛି, ହେ ପରାହତ ଜୀବ। ସେଠି ଅର୍ଜୁନକୁ ଅର୍ଜୁନ ସମ୍ବୋଧନ କରୁନାହାନ୍ତି, ପୃଥା ବୋଲି ସମ୍ବୋଧନ କରିଛନ୍ତି, କହିଛନ୍ତି ପୃଥା, ତୁ ଯେଉଁ କଥାଟି କହୁଛୁ, ତୋ ବଂଶରେ ମଧ୍ୟ ଏମିତି ଶବ୍ଦ ପ୍ରୟୋଗ ମଧ୍ୟ ମୋ ପାଇଁ ତୁ ଯେଉଁ ଶବ୍ଦ ପ୍ରୟୋଗ କରୁଛୁ, ସେ ଶବ୍ଦ ପ୍ରୟୋଗ ମଧ୍ୟ କେହି କରୁନାହାନ୍ତି। ପରିଭାଷା ବହୁତ ବଡ଼ ହେଇଯାଉଛି। ଆମେ ଦେଖିବା, ଯେଉଁ କୃଷ୍ଣ କହୁଛନ୍ତି ମୁଁ ଧର୍ମ ରକ୍ଷା କରିବାକୁ ଆସିଛି, ଯେଉଁ କୃଷ୍ଣ ନିଜେ କହୁଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେ ବିମୁଖୈଶ୍ଚାମି ମା ସୁଚ, ସେ କୃଷ୍ଣ ଯଦି ଗୋଟେ ପ୍ରରୋଚନା ଦେଉଛନ୍ତି ଯେ ସମସ୍ତ ଘଟଣାକୁ ଅର୍ଜୁନକୁ ବୁଝାଉଛନ୍ତି ଯେ ତୁ ଧର୍ମ ପାଇଁ ଲଢ଼, ଅଧର୍ମ ପାଇଁ ଲଢ଼ନା, ତୋର ଲଢ଼ିବାଟା ତୋ ବିଜୟ ତୋର ଯୁଦ୍ଧ କରିବାଟା ଧର୍ମ ସପକ୍ଷରେ, ଏ ସଂସାରରେ ଧର୍ମ ପ୍ରତିଷ୍ଠା ପାଇଁ, କିନ୍ତୁ ସାଦୃଶ୍ୟତା ଭାବରେ ସେ କଥା ଶକୁନିଙ୍କ ଜୀବନରେ ଦେଖାଯାଏନି। ପ୍ରମୋଦ ଭାଇ, ଏଇ ଜାଗାରେ ମୋ ମନରେ ଏକ ପ୍ରଶ୍ନ ଆସୁଛି, ସାର୍ ବୁଝିଲେ, ଭଗବାନ ଯଦି କହିଲେ ସର୍ବଧର୍ମଙ୍କୁ ପରିତ୍ୟଜ ମାମେକଙ୍କୁ ଶରଣ ବ୍ରଜ, ଆପଣ କେମିତି କହିପାରିବେ ଶକୁନି ତାଙ୍କ ଶରଣରେ ନାହାନ୍ତି ବୋଲି? ଆପଣ ମହାଭାରତରେ ଶୁଣନ୍ତୁ, ଶକୁନି ତାଙ୍କ ଶରଣରେ ନାହାନ୍ତି ବୋଲି ଆପଣ କେମିତି କହିପାରିବେ? ଏବଂ ଭଗବାନ ଯେଉଁଟା ଚାହୁଁଛନ୍ତି ଯେ ବର୍ତ୍ତମାନ ଧ୍ୱଂସ ହେବ, ଫେର ପୁନର୍ବାର ଯୁଗର ଆରମ୍ଭ ହେବ, ଯାହା ସୁବାସ ଭାଇ କହୁଥିଲେ ଆରମ୍ଭ ହେବ, ଏ ଆରମ୍ଭ ହେବା ପାଇଁ ଏବଂ ଧ୍ୱଂସ ହେବା ପାଇଁ ସାର୍ ଯେଉଁ କହିଲେ ଯଜ୍ଞରେ ଆହୁତି ଦେବାର କାମଟା ଶକୁନି କରୁଛନ୍ତି, ଏହାକୁ ଆପଣ କେଉଁ ଦୃଷ୍ଟିରେ? ଏକଥାକୁ କୃଷ୍ଣ କହିଲେ,
କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସମସ୍ତ କଥାକୁ ତ୍ୟାଗ କରିଦେଇ ତୁ ମୋ ଶରଣରେ ପଳାଇ ଆସିଲେ ମୁଁ ସବୁ କଥା ବୁଝିବି। ଏ କଥା ମୋର ଚିନ୍ତାଧାରା, କାହାର? କୃଷ୍ଣଙ୍କର। କିନ୍ତୁ ଶକୁନି ସେଇ କଥାଟାକୁ ଆମେ ପରୋକ୍ଷରେ ଯଦି ପହଞ୍ଚିଯିବା, ସେ କଥାଟା ଯଦି ଶକୁନି ବୁଝିସାରିଛି, ତେଣୁ ସବୁବେଳେ ଦୁର୍ଯ୍ୟୋଧନକୁ ପ୍ରଲୋଭନ ଦେବାର ଲାଭ କିଛି ନାହିଁ। ସଂସାର ଯଦି ଏ କଥାଟାକୁ ଅର୍ଜୁନ ସେଇ ଯୁଦ୍ଧକ୍ଷେତ୍ରରେ ସବୁ କଥା ହେଉଛି ନା, ଯଦି ସେଇ ଯୁଦ୍ଧକ୍ଷେତ୍ରରେ ସବୁ କଥା ହେଉଛି, ଏବେ ଦୁର୍ଯ୍ୟୋଧନକୁ ଆଉ ବାରମ୍ବାର ବାରମ୍ବାର ପ୍ରବର୍ତ୍ତାଇକରି ତାକୁ ପୁଣି ନାଶ କରିବା ପଛକୁ ଆଉ ଶ୍ରୀକୃଷ୍ଣ ଯଦି ଅର୍ଜୁନକୁ ପ୍ରରୋଚିତ କରିପାରୁଛନ୍ତି, ଆଜ୍ଞା, ଯୁଦ୍ଧ କର, ସେଇଠି ଯଦି ଶ୍ରୀକୃଷ୍ଣ ଅର୍ଜୁନକୁ ପ୍ରରୋଚିତ କରାଯାଇପାରୁଛି, ସେଇଠି କାହିଁକି ଶ୍ରୀକୃଷ୍ଣ ଇଣ୍ଡାଇରେକ୍ଟଲି ଶକୁନିକୁ ପ୍ରରୋଚିତ ନ କରିଥିବେ? ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁଠି ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଇଙ୍ଗିତ ମାତ୍ରେଣ ଅସସ୍ତମା ମାରି ହାତୀ ପାଖରେ କହୁଛନ୍ତି ଅସସ୍ତମା ହତ ବୋଲି କୁହ, ସେଇ ଭଗବାନ କୃଷ୍ଣ ଇଙ୍ଗିତ ମାତ୍ରେଣ କାହିଁକି ଶକୁନିକୁ ଇଶ୍ୱରାଦନ ଦେଇଥିବେ? ଏହା ଉପରେ ଆପଣ ସ୍ମିତ ହସିକିରି କହୁଥିଲେ ସବୁବେଳେ, ହଁ, ତୁମେ ଯାହା ଚାହୁଁଛ ମୁଁ ତାହା କରୁଛି। ଆମର ପ୍ରମୋଦ ଭାଇକୁ ନିରଞ୍ଜନ ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଭଗବାନ ଯେତେବେଳେ ଶକୁନିକୁ ଦେଖନ୍ତି ସ୍ମିତ ହାସ୍ୟଟି ପ୍ରକଟ କରିଦିଅନ୍ତି, ଇଏ ତାଙ୍କର ଇଙ୍ଗିତ, ଏଇ ଇଙ୍ଗିତରେ ଶକୁନି ପରିଚାଳିତ ହେଉଥିଲେ, ତେଣୁ ସେ ପ୍ରମାଣ କରିବାକୁ ଚାହାନ୍ତି ଶକୁନିଙ୍କର ସମସ୍ତ କର୍ମ ଧର୍ମ ପାଇଁ ଅର୍ପିତ ହୋଇଥିଲା। ଏହା ପରେ ଆପଣ କ'ଣ କହିବେ? ଯଦି ତାହା କୃଷ୍ଣ ଇଙ୍ଗିତ କରୁଛନ୍ତି, ମତକୁ ଆପଣଙ୍କର ଖଣ୍ଡନ କରୁଛି ଏଥିପାଇଁ ଯେ ଯଦି ତାହା ଠିକ୍ ଭଗବାନ କହିଥିଲେ, କହିଲେ ସମସ୍ତଙ୍କ ଦେହରେ ଯେଉଁ ବୁଦ୍ଧି ବିବେକ ଜ୍ଞାନ ତିନିଟା କଥା ଦେଇଛନ୍ତି, ଏହା ମନୁଷ୍ୟ ଯଦି ସବୁ ଜାଣିଛନ୍ତି, ସମସ୍ତ ମଣିଷ ଯଦି ଆଜି ସମାଜରେ ଆମେ ଏଇ ପୁରାଣ ଶାସ୍ତ୍ର ଆଲୋଚନା ଭିତରେ ସମାଜ ପାଇଁ କିଛି ନୀତିଶିକ୍ଷା ରହିବା ଦରକାର। ଯଦି ତାହା ବାସ୍ତବ, ତାହେଲେ ଆପଣ ଚିନ୍ତା କରନ୍ତୁ, ତାହେଲେ ଯଦି ବୁଦ୍ଧି ବିବେକ ଜ୍ଞାନ ଦିଆହେଇଥିଲା, ତାହେଲେ ସବୁ ମନୁଷ୍ୟ କ'ଣ ସେଇ କାମ କରିପାରୁଛନ୍ତି କି? ତାହା କେହି କରିପାରୁନାହାନ୍ତି। ଏଇଠି ମୋ ଜାଗା ମୋର ଗୋଟେ ପ୍ରଶ୍ନ ଅଛି, ମୋ ମନରେ ଶଙ୍କା ଆସୁଛି ଆପଣଙ୍କ ଶୁଣିକିରି ଇଙ୍ଗିତ କଥା। ଭଗବାନ କୃଷ୍ଣ ଶାନ୍ତିଦୂତ ହେଇକି ଗଲେ, ଯେଉଁ କଥା ସେ ଆରମ୍ଭ କଲେ, ଶାନ୍ତିଦୂତ ହେଇ ଯାଇଛନ୍ତି, ସିଧାସଳଖ ମହାରାଜ ଧୃତରାଷ୍ଟ୍ରଙ୍କ ସହିତ କଥୋପକଥନ କରୁଛନ୍ତି, ଠିକ୍, ଇଙ୍ଗିତ ତ ଧୃତରାଷ୍ଟ୍ରଙ୍କୁ ଦେଉଛନ୍ତି। ଇତିହାସ କାହାକୁ ଦୋଷାରୋପ କରିବ ସେ ତ ଧୃତରାଷ୍ଟ୍ରକୁ କହୁଛନ୍ତି, ସେ ତ ଶକୁନିକୁ ଇଙ୍ଗିତ ଦେଇନାହାନ୍ତି କି ହସିନାହାନ୍ତି, ତେବେ ଆପଣ କେମିତି କହୁଛନ୍ତି ଯେ ସେ ଶକୁନିକୁ ଇଙ୍ଗିତ ଦେଲେ ବୋଲି? କୁହନ୍ତୁ, ଯାହା ଇଚ୍ଛା କରୁଥିଲେ ଭଗବାନ କୃଷ୍ଣ ଇଙ୍ଗିତରେ ଇଏ ବୁଝୁଥିଲେ, ତାଙ୍କର ସେ ଦ୍ୱିତୀୟ ଜାମିନୀ ହସ, ଯେଉଁ ହସ ସେ ହସୁଥିଲେ ତାଙ୍କ ଓଟରେ, ଏ ଯେଉଁ ତାଙ୍କର ଯେଉଁ କୁଟିଳ ହସ, ସେ ହସକୁ ଧରିପାରୁଥିଲା ସେ ଶକୁନି। କାରଣ ଯେତେବେଳେ ସ୍ତ୍ରୀ ଲୋକଟି ଶେଷ ଖାଦ୍ୟ ଦେଉଛି ବୋଲି ଶକୁନିକୁ କହିଲା, ଶକୁନି ପାଖରେ ପହଞ୍ଚିଲା ଯେ କିଏ ଅଛ ତୁମେ ଏ ଭିତରେ ମହାତ୍ମା, ମୁଁ ଆଉ ତୁମକୁ ଖାଦ୍ୟ ଦେବାକୁ ଆସିପାରିବିନି, ସେତେବେଳେ କ୍ଷୀଣକଣ୍ଠରେ ଗୋଟିଏ ଶବ୍ଦ ଆସିଲା, କାହିଁକି ନା ଦୁର୍ଯ୍ୟୋଧନ କାଲିଠାରୁ ମୋର ପ୍ରାଣନାଶ କରିବ, କାହିଁକି? ସେ ଗୋଟିଏ ଉତ୍ତର କରିଥିଲେ, କିଏ? ଶକୁନି କହିଲେ, ସେ ଯଦି ରାଗିଛନ୍ତି ତୁମରି ଉପରେ, କ୍ରୋଧ କରିଛନ୍ତି ତୁମରି ଉପରେ, ତୁମେ ତାଙ୍କୁ କହିବ ଯେ ଆପଣ ଯେଉଁ ପରିସ୍ରା କରୁଛନ୍ତି, ସେ ପରିସ୍ରାରେ ମୁକ୍ତା ଫଳ ଭାସି ଯାଉଥିଲା ବୋଲି, ପଥର ପାହାଡ଼ ପର୍ବତ ଭାସି ଯାଉଥିଲା ବୋଲି ମୁଁ ହସି ଦେଇଥିଲି, ମୁଁ ହସି ଦେଉଥିଲି ବୋଲି ଆପଣ ଯେଉଁ କ୍ରୋଧ କରିଛନ୍ତି ଏମିତି ଭାସିଯାଏ। ଯଦି ପ୍ରତ୍ୟୁତ୍ପନ୍ନ ମତି ଥିଲା ଶକୁନିଙ୍କର, ସିଏ ଯୋଉ ପୋଷା ପକଉଥିଲେ, ଦାନ ପକଉଥିଲେ, ଯେଉଁ ଦାନ ଡାକୁଥିଲେ ସେଇ ଦାନ ପଡ଼ୁଥିଲା ବାପାଙ୍କ ହାତର ଅଙ୍ଗୁଳିରେ, ତାକୁ ତିଆରି କରିଥିଲେ, ଇଏ ପ୍ରକାର କର୍ମ କରୁଥିବା, କପଟ କରୁଥିବା ଏବଂ ଦାନ ଡାକିକି ଦାନ ପକାଉଥିବା ବ୍ୟକ୍ତିକୁ ଆପଣ ସତ୍ୟର ପଥରେ ଅଛନ୍ତି ବୋଲି କେମିତି ଆମେ କହିବା? ନିଶ୍ଚିତ ଭାବରେ କହିବା, ସିଏ ହେଉଛି ମଧ୍ୟ ଶକୁନିଙ୍କର ଶକୁନିଙ୍କର ଆଉ ଗୋଟିଏ ଧର୍ମ। ପିତା କହିକିରି ଯାଇଥିଲେ, ଖାଲି କହିକିରି ଯାଇନଥିଲେ, ହାଣି ଦେଇ ଯାଇଥିଲେ ଗୋଡ଼ଟାକୁ, ଯେ ଏହି ଯେଉଁ ଦୋଷଟା ଯେପର୍ଯ୍ୟନ୍ତ ଦେଖିବୁ ଛୋଟେଇ ଛୋଟେଇ ଚାଲୁଥିବୁ, ସେତେବେଳେ ଦେଖିବୁ ତୋର ଅଶୀର ଆସିବ, ବାପା କଥା ମନେ ପଡ଼ିବ, ତେଣୁ ଇଏ ଏ ଥାଇରେ ଯେଉଁ ତିଆରି ହେଉଛି ମୁଁ କରିଦେଇ ଯାଉଛି, ତାରି ଭିତରେ କରିବୁ, ଇଏ ହେଉଛି ତୋର ପୁତ୍ର ଧର୍ମ ଗ୍ରହଣ କରିବୁ, ସିଏ ଆଉ ଗୋଟିଏ ଧର୍ମ, ସିଏ ପିତୃଧର୍ମ ଗ୍ରହଣ କରିଥିଲେ, ସିଏ ଆଉ ଗୋଟିଏ ଧର୍ମ, ଧ୍ୱଂସ କରିବା ପାଇଁ ସୃଷ୍ଟି କରିଥିଲେ, ଭଗବାନଙ୍କର ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ, ସିଏ ହେଉଛି ଆଉ ଗୋଟିଏ ଧର୍ମ, ଯେତେବେଳେ ଦୁର୍ଯ୍ୟୋଧନଙ୍କ କଥା ଚିନ୍ତା କରୁଥିଲେ, ସିଏ ହେଉଛି ମାତୃଳ ଧର୍ମ, ବୁଝୁଥିଲେ ଯଦି ଗୋଟେ କୌଣସି ପିତା ଯଦି ଗୋଟେ ଭୁଲ କଥା କହିବ, ପୁତ୍ର ତାକୁ ସପକ୍ଷରେ ଯିବ
ଓ ପୁତ୍ର ତାକୁ ମାନେ ପୂର୍ଣ୍ଣାଙ୍ଗ ଚେଷ୍ଟା କରିବ, ପରିପ୍ରକାଶ କରିବା ପାଇଁ, ତାକୁ ସଫଳ ରୂପାୟନ ଦେବା ପାଇଁ, ତାହା କ'ଣ ଧର୍ମ? ଏହି ହେଉଛି ଚେତନା, ଏହି ହେଉଛି ଯେମିତି କୁ ମାତା ସମ୍ଭବ ନୁହେଁ ସେମିତି କୁ ପିତା ବି ସମ୍ଭବ ନୁହେଁ। କେବଳ ଚେତନାରେ ମୁଁ କେଉଁଠିକି ଯାଇଛି, କଥା ଏକେ, ଇଙ୍ଗିତ ଏକେ, ହସ ଏକେ, କିନ୍ତୁ ଅର୍ଥ ଅଲଗା ଅଲଗା। ଜଣେ ସୃଷ୍ଟି କରିବାକୁ ଯାଉଛି, ଜଣେ ଧ୍ୱଂସ କରିବାକୁ ଯାଉଛି, ଏହି ହେଉଛି ଧର୍ମ। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଇଏ ଧର୍ମ ପକ୍ଷରେ ଥିଲେ ବୋଲି ଯେଉଁ ଦାନ ଡାକୁଥିଲେ ସେଇ ଦାନ ପଡ଼ୁଥିଲା, ବାସ ବାସ ବାସ। ଏକ, ଇଏ ଧର୍ମ ପକ୍ଷରେ ଥିଲେ ବୋଲି ଇଏ ଯାହା ପ୍ରସ୍ତାବ ଦେଉଥିଲେ, ଦୁର୍ଯ୍ୟୋଧନ କହିଲେ ମଧ୍ୟ ପାଣ୍ଡବମାନେ ସ୍ୱୀକାର କରୁଥିଲେ। ଇଏ ଧର୍ମ ପକ୍ଷରେ ଥିଲେ ବୋଲି ସହଦେବଙ୍କ ଦ୍ୱାରା 18 ଦିନ ଯୁଦ୍ଧର ଶେଷରେ ସିଏ ମଲେ, ତ ଏହା ଉପରେ ଆପଣ କ'ଣ କହିବେ? ନା ନା, ଯଦି ସେଠି ଆମେ କହିବା ଶକୁନିକି ଧର୍ମ ସମ୍ବନ୍ଧରେ ସପକ୍ଷରେ ଥିଲେ ବୋଲି ସେଦିନ ପିତା ଉତ୍ତେଜନା କରିଦେଇଥିଲେ, ଏବେ ଦୁର୍ଯ୍ୟୋଧନ ତାହେଲେ ମାଆର ଅପମାନ ହେଲାନି କି? ୟାକୁ ଉତ୍ତେଜନା କହନ୍ତି ନାହିଁ, ସତ୍ୟକୁ ଦେଖାଇ ଦେଇଥିଲେ, ୟାକୁ ଉତ୍ତେଜନା କହନ୍ତି ନାହିଁ, ସତ୍ୟକୁ ଆଙ୍ଗୁଠି କରି ଦେଖାଇ ଦେଇଥିଲେ। କିଛି ଗାନ୍ଧାର ପ୍ରତିଶୋଧ ନେବୁ ପୁଅରେ, ଏଇ ଅନ୍ତିମ ମନ୍ତ୍ରଣା ଯେଉଁ ଥିଲା ପ୍ରତିଶୋଧର ବର୍ଣ୍ଣି, ଯଦି ସେଇ ପ୍ରତିଶୋଧର ବର୍ଣ୍ଣିଟା ଦୁର୍ଯ୍ୟୋଧନଙ୍କ ଉପରେ କାହିଁ ଇଫେକ୍ଟ ପକାଉନି? ପ୍ରତିଶୋଧର ଆହୁରି ଗୋଟେ ଅର୍ଥ ଅଛି, ଯେହେତୁ ଗୋଲକ ପୁତ୍ର କହିଦେଲାଣି, ଗୋଲକ ପୁତ୍ର କହିଦେଲା ପରେ ଭୀମ ଯେତେବେଳେ ଶବ୍ଦଟା ପ୍ରୟୋଗ କଲେ ଦୁର୍ଯ୍ୟୋଧନଙ୍କ ଉପରେ ସେ ପ୍ରଭାବ ପଡ଼ିଲାନି କି? ଆଜି ଯଦି ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଧର୍ମ ସପକ୍ଷରେ ଥାଇକରି ଆପଣ କହୁଛନ୍ତି ଯେ ଶକୁନି ଥାନ୍ତି, ତାହେଲେ ଦୁର୍ଯ୍ୟୋଧନ କେମିତି ମାଆର ଯେତେବେଳେ ଅପମାନ ହେଉଛି, ତେଣୁ ସେ କେମିତି ଗ୍ରହଣ କରିନେଲା ସେ କଥାରେ? ଅତି ସୁନ୍ଦର ଆଲୋଚନା ହେଉଛି ବର୍ତ୍ତମାନ, ଇଏ ଧର୍ମଯୁଦ୍ଧରେ ଆଲୋଚନା କରିବେ ଆମ ନିରଞ୍ଜନ ଭାଇ, କ'ଣ ଆପଣ କହିବେ? ମାନସ ଭାଇ, ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ, ମୁଁ ସେ ଦ୍ୱୈତ କ୍ରୀଡ଼ାକୁ ଆସୁଛି। ଯେଉଁ ପୋଷାକାଠି, ଯେଉଁ 5ଟା ଆଙ୍ଗୁଠିର ପୋଷାକାଠି, ସେ ପୋଷାକାଠି ହେଉଛି ଶକୁନିର ବାପାଙ୍କର, କାରଣ ଏଇଟା ହେଉଛି ନିର୍ଦ୍ଦେଶ ହେଉଛି ଦୁର୍ଯ୍ୟୋଧନଙ୍କର। ସେ ଦୁର୍ଯ୍ୟୋଧନ ସେ ନିର୍ଦ୍ଦେଶକୁ ପାଳନ କରୁଛି ଶକୁନି, ତା ଭିତରେ ମନ ଭିତରେ ହୃଦୟ ଭିତରେ କ'ଣ ଥାଇପାରେ? ପୁଞ୍ଜୀଭୂତ ବେଦନା ଅଛି, ବାପା ମନେ ପଡ଼ୁଛି, ପୋଷାକାଠି ସେ ଦେଖିପାରୁଛି ତା'ର ବାପାଙ୍କର ପ୍ରତିକୃତି। ସେତିକିବେଳେ ଯେତେ ସେ ପକାଉଛି, ସେ ଧର୍ମକୁ ଚିନ୍ତନ କରି ପକାଉଛି। ଯେତେବେଳେ ପୋଷାକାଠି ଗଡ଼ଉଛି, ଦୁର୍ଯ୍ୟୋଧନ ଗଡ଼ଉନଥିଲେ, ପୋଷାକାଠିକି ଗଡ଼ଉଥିଲା ଶକୁନି, ଏବଂ ଶକୁନି ଯେତେବେଳେ ଗଡ଼େଇଛନ୍ତି, ଧର୍ମକୁ ସ୍ମରଣ କରିକିରି ଧର୍ମର ଜୟ ହେଉ, ଇଏ ଦ୍ୱୈତ କ୍ରୀଡ଼ା ହେଇପାରେ, କିନ୍ତୁ ପୋଷାକାଠିରେ ଅଛି ଯଦି ବାପାଙ୍କର ସ୍ମୃତିକୁ ମନେ ପକାଉଛନ୍ତି, ତାହେଲେ ତ ଦ୍ୱୈତ କ୍ରୀଡ଼ା ନା, ଦ୍ୱୈତ କାମିନୀ ମଦ ପାନି, ତେଣୁ ଏଠି ତ କେବେ ହେଲେ ଧର୍ମ ରହିବ। ତ ଗୋଟେ ସୁନ୍ଦର କଥା କହୁଛନ୍ତି ଆଜ୍ଞା, ଆମକୁ ସ୍ପଷ୍ଟ ଭାବରେ ଯେଉଁ କଳି 5ଟା ଜାଗାରେ ରହିବାର ସ୍ଥାନ ମାଗୁଛନ୍ତି, ସେତେବେଳେ ରାଜା ପରୀକ୍ଷିତ ତାଙ୍କୁ 5ଟି ସ୍ଥାନ ଦେଲେ, ଭାଗବତ ସ୍ପଷ୍ଟ କହୁଛନ୍ତି ଦ୍ୟୁତ କାମିନୀ ମଦ୍ୟପାନେ ପ୍ରାଣୀ ମରଣ ଯେବା ସ୍ଥାନେ। ଯେଉଁଠି କଳି ବାସ କରୁଛି, ସେ ଯେଉଁ ଦ୍ୟୁତ କ୍ରୀଡ଼ାକୁ, ଯାହା ପୋଷା ଖେଳକୁ, ଯେଉଁଠି କଳିର ବାସ ରହିଛି, ତାହା ଧର୍ମୀୟ କ୍ଷେତ୍ର ବୋଲି ଆମେ କେମିତି କହିବା? ତାହା ଏକ ଅଧର୍ମ କ୍ଷେତ୍ର, ସେଠି ଅଧର୍ମର ଡାକ ଚାଲିଛି। ଦ୍ୱିତୀୟ କଥା, ସେ ସାଧାରଣ ଯେମିତି ପୋଷା କାଠିର 3ଟା କାଠି ଅଛି, ସେ 3ଟା କାଠିକି ସେ ବ୍ୟବହାର କରୁନି, ସେ ଏକ ଷଡ଼ଯନ୍ତ୍ରିତ କାଠିକି ବ୍ୟବହାର କରୁଛି, ଯେଉଁ ଯାହା ତା ପିତାଙ୍କର ଅସ୍ଥିରେ ତିଆରି ହୋଇଛି, ଓ ସେଇଥିପାଇଁ ସେ ଡାକ ପଡ଼ୁଛି, ତାହା ଧର୍ମରେ ପଡ଼ୁନି, ତାହା ଅଧର୍ମରେ ପଡ଼ୁଛି। ଦୁଇଟା କଥାରେ ପଡ଼େ, ଦୁଇଟି କଥାରେ ପୁଣି ଏଠି ପଡ଼େ, ଗୋଟେ ସୈତାନର ଧର୍ମ, ଗୋଟେ ହେଉଛି ଦେବତାଙ୍କର ଧର୍ମ। ତେଣୁ ସୈତାନର ଧର୍ମରେ ଆମେ ପୃଥିବୀ ସାରା ଦ୍ୱିତୀୟ କ୍ରୀଡ଼ା ଦେଖୁଛୁ, କିନ୍ତୁ ଦେବ କ୍ରୀଡ଼ାରେ ଆସିକରି ପହଞ୍ଚୁଛି। ସମସ୍ତଙ୍କର ଧର୍ମ ଅଛି, ଧର୍ମ ମାନେ ହେଉଛି ବୁଝନ୍ତୁ ଆଗେ, ତାପରେ ଆପଣଙ୍କୁ କହୁଛି ଧର୍ମ ହେଉଛି କ'ଣ। ନଦୀର ଧର୍ମ ହେଉଛି ବହିଯିବା, ସୂର୍ଯ୍ୟଙ୍କ ଆଲୋକର ଧର୍ମ ହେଉଛି ତଳକୁ ଯିବା, ପଥ ପ୍ରଦର୍ଶନ କରେଇବା। ମୁଁ କହିନି ଶକୁନି ସୈତାନ ବୋଲିକିରି, ମୁଁ କହୁଛି ଧର୍ମ ଦୁଇ ପ୍ରକାର, ଗୋଟେ ସୈତାନର ଧର୍ମ, ଗୋଟେ ହେଉଛି ଦେବତାଙ୍କର ଧର୍ମ। ଆପଣ କହୁଛନ୍ତି ମୁଁ ଏକ ବୋଧେ ସୈତାନ କହିଦେଲିଣି, ସୈତାନର ଧର୍ମ କୋଉଠି ନା, ନର୍ମାଲ ଲୋକ ଯେତେବେଳେ ଆମେ ଯାଇକି ପକଉଛୁ, ସେତେବେଳେ ସୈତାନ କେତେବେଳେ କେମିତି ଆମକୁ ଜିତେଇ ଦଉଛି, କିନ୍ତୁ ଏଠି ଯୋଉଠି ହେଉଛି ସେଠି ହେଉଛି ମାନବ ଧର୍ମ। ଯୋଉ ମାନବ ଧର୍ମ ଭିତରେ, ତା ଭିତରେ ଆଉ ଗୋଟେ ଜିନିଷ ଦେବ ହେଉଛି ପ୍ରତି
ପ୍ରତିଶୋଧର ଧର୍ମ। ପ୍ରତିଶୋଧର ଧର୍ମ ଭିତରେ ଆସୁଛି କ'ଣ ନା ଗୋଟିଏ ମୋ ପଛପଟରେ ଅଛି, ମୁଁ କ'ଣ କରିବି ନା କୃଷ୍ଣଙ୍କର ଆଧାର ହେଇକରି ଆସିଛି ମୋ ଲୀଳା କରିବା ପାଇଁ, ସିଏ ହେଉଛି ଆଉ ଗୋଟିଏ ଧର୍ମ। ତାପରେ ମୋତେ ପ୍ରତିଦିନ କରିବାକୁ ପଡ଼ିବ, ଇଏ ନାଟକ କରିବାକୁ ପଡ଼ିବ, ମୁଁ ନାମୁ ଆସିଛି ନିମିତ୍ତ ମାତ୍ର ଭବ୍ୟ ସବ୍ୟସାଚୀ, ସେହି ଯେଉଁ ସେ ହେଉଛି କର୍ମ ଧର୍ମ। ତେଣୁ ସେ ଧର୍ମ ନିର୍ବାହ କରିବାକୁ ଆସିଥିଲା, ସେ ଧର୍ମ ସପକ୍ଷରେ ହିଁ ଥିଲେ। ଆପଣ ଯେଉଁ କଥା କହିଲେ, ଗୋଟେ ସୈତାନୀ ଧର୍ମ ଆଉ ଗୋଟେ ମାନବୀୟ ଧର୍ମ, ନାଇଁ ଦେବତା ଦେବତା ଧର୍ମ, ଯଦି ତାକୁ ନିଶ୍ଚିନ୍ତ କରିବେ ତାହେଲେ ସେ ସୈତାନ ଧର୍ମ ଯଦି ତାର ପାଇଁ ବ୍ୟବହାର ସେ କରୁଛି, ତାହେଲେ କୃଷ୍ଣଙ୍କର ଇଙ୍ଗିତ କେମିତି ବୁଝିପାରିବେ? କହିଲା ସୈତାନ ଗୀତାରେ ଲେଖା ହେଇଛି ଦୈବାସୁର ସମ୍ପଦ ବିଭାଗ ଯୋଗ, ଦୈବ ସମ୍ପଦ ଗୋଟେ ଅସୁର ସମ୍ପଦ, ଆପଣଙ୍କ ମତରେ କ'ଣ? ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହେଉଛି ଯେ ଭଗବାନ ଯେଉଁଠି ଅଛନ୍ତି, ଭଗବାନ କେତେବେଳେ ଆସିଲେ, ଯେତେବେଳେ ସଂସାର ଭିତରେ ଅଧର୍ମର ବ୍ୟାପ୍ତି ହେଇଗଲା, ଭଗବାନ ଏଇ ସଂସାରଟାକୁ ସୃଷ୍ଟି କରିନି ଅଧର୍ମରେ ପରିପୂର୍ଣ୍ଣ କରି ରଖିବା ପାଇଁ, ସେଇଥିପାଇଁ ଯଥାଯଥ ଏହି ଧର୍ମ ସଂଗ୍ରାମ ବ୍ରହ୍ମତୀ ଭାରତ କଥା କୁହାହେଇଛି। ଆଜ୍ଞା ଏଇଠି ଯେତେବେଳେ ଭଗବାନ କ'ଣ ଆଜ୍ଞା ମନକୁ ଭର୍ତ୍ତି ହେଇଯାଉଛି, ଶୁଣନ୍ତୁ, ଯେତେବେଳେ ବ୍ୟଭ୍ୟଚାରିତା ଏ ସଂସାର ଭିତରେ ବଢ଼ିଯାଉଛି, ଏଇଭଳି ଦୁର୍ଯ୍ୟୋଧନ ଭଳି ଚରିତ୍ର, ଛକୁନି ଭଳି ଚରିତ୍ରମାନଙ୍କ ପାଇଁ ଅଧର୍ମ ବଢ଼ୁଛି। ଅଧର୍ମ କେବେ ହେଲେ ଜଣେ ସାଧାରଣ ଲୋକ ବଢ଼ାଉନାହାନ୍ତି, ତେଣୁ ସେଇ ଚରିତ୍ର ଗୁଡ଼ିକ ପାଇଁ ଶକୁନି କେଉଁ କାର୍ଯ୍ୟରେ ଲିପ୍ତ ଥିଲା? ଶକୁନି ଏକଥା କହିନଥିଲା କରିବା ପାଇଁ, ଶକୁନି ଯତୁଗ୍ରହରେ ପୁରିବା ପାଇଁ କହିନାହିଁ, ଜଣେ କହିନି ଓ ନିରବରେ ସହି ଯାଉଛି, ଯେତେବେଳେ ତାକୁ ସହିଯିବାଟାକୁ କରିବା ସହିତ ସମାନ ହେଇଗଲା। ଦୁଇଟି କଥା, ଦୁଇଟି କଥା, ସେ ତାକୁ ଉତ୍ସାହ ଯୋଗାଉଛି, ପ୍ରକାରାନ୍ତ ପ୍ରେରଣା ଯୋଗାଉଛି ସେ କାର୍ଯ୍ୟ କରିବା ପାଇଁ, ପ୍ରୋତ୍ସାହନ ଯୋଗାଉଛି, ଅର୍ଥାତ୍ ଦୁଇଟି ଉଦ୍ଦେଶ୍ୟ ସାଧିତ ହେଉଛି। ଗୋଟିଏ ଉଦ୍ଦେଶ୍ୟ ସାଧିତ ହେଉଛି, ଶକୁନି କିଛି ଚିଚ୍ଛା କରୁନଥିଲା, ଦୁର୍ଯ୍ୟୋଧନ ଯାହା ଚାହୁଁଥିଲା ତାକୁ ସେ କାର୍ଯ୍ୟକାରୀ କରାଉଥିଲା, ଦୁର୍ଯ୍ୟୋଧନକୁ ମନ୍ତ୍ରଣା ଦେଉଥିଲା ଶକୁନି। ଭାଇ ଭାଇ ଅତି ସୁନ୍ଦର ଆଲୋଚନା ହଉଛି। ଗୋଟେ କଥା ନିରଞ୍ଜନ ଭାଇ ବିଚାର କରିବେ, ଗାନ୍ଧାର ନରେଶ ଶକୁନି ଥିଲେ, ଆପଣ ମାମୁ ଶକୁନି ଧର୍ମ ନା, ତାଙ୍କ ପଛରେ ଏକ ରାଜ୍ୟ ବି ରହିଛି, ଗାନ୍ଧାର ନରେଶ ଅଛନ୍ତି ମାନେ ତାଙ୍କ ପଛରେ ଏକ ରାଜ୍ୟ ରହିଛି, ଆପଣ କୁହନ୍ତୁ ତାଙ୍କ ରାଜ୍ୟର ସମସ୍ତ ବାସୀ ସମସ୍ତେ ବି ଧର୍ମ ପକ୍ଷରେ ଥିଲେ ନା କେବଳ ଶକୁନି ଥିଲେ? ଆପଣ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଗାନ୍ଧାର ବଂଶ ନିପାତ ହେଇସାରିଥିଲା, ଗାନ୍ଧାର ବଂଶ, ଗାନ୍ଧାର ମାଟି ଜନ୍ମ, ଆମେ ଯେମିତି କହୁ ଜନନୀ ଜନ୍ମଭୂମିଶ ସ୍ୱର୍ଗାଦପି ଗରିଆସି, ଜନ୍ମଭୂମି ପାଇଁ ପଣ କରିଥିଲେ ଭିତରେ ଅନ୍ତଃସ୍କରଣରେ, ତାକୁ କେହି ଦେଖିପାରିନଥିଲେ ଶକୁନିକୁ, ଶକୁନିକୁ ବାହାରେ କେଉଁଠି ଆସ୍ଫାଳନ କରିନାହିଁ, ମୁଁ ଏହା ସାଧନ କରିବି ବୋଲି ଅନ୍ତଃସ୍କରଣରେ ଚିନ୍ତା କରିଛି, ଯାହା ଧର୍ମ ତାହା ମୁଁ ସାଧିବି। ସେତିକି ଆଗରୁ ଶକୁନି ରାଜା ହେଇଥିଲେ ନା ବାହାରିଲା ପରେ, ଯତୁଗୃହ ଯେଉଁ ବାହାରିଲା ପରେ, ଶୁଣନ୍ତୁ, ଯେତେବେଳେ ଏଭଳି ପ୍ରତ୍ୟୁତ୍ପନ୍ନ ମତି ଅଛି ବୋଲି ବୁଝିଲା ଦୁର୍ଯ୍ୟୋଧନ, କହିଲା କିଏ ଅଛି ସେ ବନ୍ଦୀ ଭିତରେ ଆଉ ଅବଶିଷ୍ଟ ମଣିଷଟି, ନା ସେ ମଣିଷଟି ହେଉଛି ଶକୁନି। ମୋ ପ୍ରଶ୍ନଟି ହେଉଛି, ସେ ବାହାରିଲା ପରେ ରାଜା ହେଲେ ନା ରାଜା ବୁଦ୍ଧିଆ ଲୋକ ଭୁଲ କାମ କରିବ, ସେ ଭୁଲ କାମ କଲାବେଳେ ତାକୁ ଜଣେ ସାହାଯ୍ୟ ସହଯୋଗ କରିବ, ତା ମାନେ କ'ଣ ସେ ଧର୍ମ ସପକ୍ଷରେ ଅଛନ୍ତି? ସୁବାସ ଭାଇ, ମୋ ମନରେ ଗୋଟେ ଛୋଟ ପ୍ରଶ୍ନ ଆସୁଛି, ମହାଭାରତରେ ଆମେ ସେ ଦେଖୁଛି ସେ ପ୍ରସଙ୍ଗକୁ ଆପଣ ଆଣୁନାହାନ୍ତି। ଶକୁନି ବନ୍ଦୀଶାଳରୁ ଆସିଲା ପରେ ଯେଉଁ ରାଜା ହେଲେ, ସିଏ ରାଜା ହେବା, ସେ ଗାଦି ପାଇବା, ସିଏ ବି ଏକ ଦାନରେ ଭଣଜା ପାଖରୁ ପାଇଛନ୍ତି, ବାପାଙ୍କର ଉତ୍ତରାଧିକାରୀ ହିସାବରେ ସେ ପାଇନାହାନ୍ତି, ତେଣୁ ତାଙ୍କ ମନରେ ଏକ ବନ୍ଧି ଜଳୁଛି, ମୁଁ ଏଇଟା ଦାନରେ ପାଇଛି। ଦ୍ୱିତୀୟ ପ୍ରଶ୍ନ ମୋ ମନରେ ଆସୁଛି, ଯେତେବେଳେ ଗାନ୍ଧାରୀ ଅନେଶ୍ୱତ ପୁଅ ଜନ୍ମ କରିବା ପାଇଁ ପିଣ୍ଡୁଳା ଜନ୍ମ କଲେ, ତାଙ୍କୁ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି ପ୍ରସବ ବେଦନାରେ, ସେତେବେଳେ ତାଙ୍କର ଭିଣୀ ଧୃତରାଷ୍ଟ୍ର ଦାସୀଙ୍କ ସହିତ ରତିକ୍ରୀଡ଼ା କରି ସନ୍ତାନ ଜନ୍ମ କରୁଛନ୍ତି, ସିଏ ଦୁଃଖ ବି ତାଙ୍କ ମନରେ ଆସିଛି, ଏ ପ୍ରକାର ଦୁଃଖ ଆସିଛି, ସିଏ ପ୍ରତିଶୋଧ ନେବା ପାଇଁ କାମ କରୁଛନ୍ତି, ତାଙ୍କର କର୍ମକୁ ଆପଣ ଧର୍ମ ପକ୍ଷ ବୋଲି କେମିତି କହିବେ? ପ୍ରଥମରୁ କହିଛି ଦୁଇଟି ପକ୍ଷ, ଗୋଟିଏ କୌରବ ପକ୍ଷ, ଗୋଟିଏ ହେଉଛି ପାଣ୍ଡବ ପକ୍ଷ, ପାଣ୍ଡବ ପକ୍ଷ ଧର୍ମର ପକ୍ଷ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି, ନାରାୟଣୀ ସେନା କୌରବମାନେ ନେଇସାରିଛନ୍ତି, କେବଳ ଅସ୍ତ୍ର ଧରିବେ ନାହିଁ, ଶ୍ରୀକୃଷ୍ଣ ଅଛନ୍ତି, ଏବଂ ଶକୁନି କେବେ କେଉଁଠି କହିନାହିଁ, କାରଣ ସେ ତା ଭିତରେ ଯେଉଁ ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ ଶକୁନି ଅନ୍ତଃସ୍କରଣରେ ଯାହା ଚିନ୍ତା କରିଛି ତାହା ଘଟି ଘଟି ଚାଲିଛି, ଯେତେ ଘଟଣା ଘଟାଇବା ପାଇଁ ଇଚ୍ଛା କରିଛି ଦୁର୍ଯ୍ୟୋଧନ, ତାର ସମସ୍ତ ପ୍ରସ୍ତୁତି କରିଛି, କିନ୍ତୁ ଯେଉଁ କଥା ଚିନ୍ତା କରୁଛନ୍ତି ତାହା ଭଗବାନ ଚାହୁଁ, ଯାହା ଭଗବାନ କୃଷ୍ଣ ଚାହୁଁଛନ୍ତି ତାହା ହିଁ ଘଟିଛି।
ନଜାନାମି ଧର୍ମ ନ ତମେ ନିବୃତ୍ତି ସେଇଠି ତ ସେଇଠି ସେଇ ଯୁଗର ସେଇ ଯୁଗର କଥା କହିଲା ବେଳେ ଆମେ ତ କହୁଛେ ସମସ୍ତ କଥାର ନାୟକ ହେଉଛନ୍ତି ଈଶ୍ୱର, କିନ୍ତୁ ଯେତେବେଳେ ଆମେ ଲୀଳା କ୍ଷେତ୍ରକୁ ଆସୁଛେ, ଯେତେବେଳେ ଆମେ ତାଙ୍କ ପାରିବାରିକ ପରିସ୍ଥିତିକୁ ଦେଖୁଛେ, ତାଙ୍କ କ୍ରିୟାକର୍ମକୁ ଦେଖୁଛେ, ସେତେବେଳେ ଆମେ କେବେ କହିପାରିବା କି ଶକୁନି ଯେଉଁ ଯେଉଁ କର୍ମ ତାଙ୍କ ଜୀବନ ସାରା ଯେତେ କର୍ମ କରିଛନ୍ତି, ଯଦି ଧର୍ମ ପ୍ରମୋଦ ଭାଇ ଯଦି ଧର୍ମ ସପକ୍ଷରେ ଥିଲେ ସେଦିନ ଯେତେବେଳେ ସପ୍ତରଥୀମାନଙ୍କ ସାଙ୍ଗରେ ମିଶିକିରି ଆଜ୍ଞା ଯେତେବେଳେ ବଦ୍ଧ ହେଲା ଅଭିମନ୍ୟୁ ଛୋଟିଆ ପିଲାଟାକୁ ବଦ୍ଧ କଲେ ଧର୍ମ ସେଠି ଥିଲା ଅଭିମନ୍ୟୁକୁ ମାରିବାଟା ସପ୍ତରଥୀଙ୍କର କିଛି ନଥିଲା, ଶ୍ରୀକୃଷ୍ଣ ଚାହିଁଥିଲେ ମରିବା ପାଇଁ, କାରଣ ଅଭିମନ୍ୟୁଙ୍କର ବିଗତ ଜନ୍ମ ଶୁଣନ୍ତୁ ଯୋଉ ମୂଳ କଥା ଅଛି ଶୁଣନ୍ତୁ, ଯେତେବେଳେ ଆସିକିରି ପହଞ୍ଚିଲା କୃଷ୍ଣ ଚାହିଁଲେ ଅଭିମନ୍ୟୁ ଯାହାକୁ ସେ ଜୀବନ ଠାରୁ ବେଶୀ ଭଲ ପାଉଥିଲେ ଭଣଜାକୁ ସେ ମାରିବା ପାଇଁ ଚାହିଁଲେ, କାରଣ ସେ ମୁଁ ଚନ୍ଦ୍ରଙ୍କର ସନ୍ତାନ ଦୟାଦ କହୁଛନ୍ତି କୃଷ୍ଣ ଚାହିଁଲେ, କୃଷ୍ଣ ଚାହିଁଲେ ତ କୃଷ୍ଣ ମାରିବାର ଅନ୍ୟ ଏକ ଉପାୟ ଦେଖିଥାନ୍ତେ, କିନ୍ତୁ ଦେଖନ୍ତୁ ଆପଣ ଚାହିଁଲେ ଶକୁନି ମାରିଲେ ଇଏ ତ ଗୋଟେ ରଥି ଗଲେ ଆଉ ଛଅ ଜଣଙ୍କୁ ବି ତ କୃଷ୍ଣ ଯଦି ଆମର ପୌରାଣିକ ଆମେ ସବୁବେଳେ ଈଶ୍ୱରଙ୍କୁ ନେଇକିରି ଏଠି ଥୋଇଦେବା ତାହେଲେ ଈଶ୍ୱର ସେ କାହିଁ ପୁଣି ଏତେ କଥା କହୁଛନ୍ତି କର୍ମ ଅନୁସାରେ ଫଳ ଦେଇ ଅଧିକ ଦେଇ ନପାର, ସେଇଥିପାଇଁ କହିଲେ ଅର୍ଜୁନ ତୁ ଯଦି ଗାଣ୍ଡିବ ଧନୁଷ୍ଟଙ୍କାର ନ ଧରିବୁ ତାହେଲେ ମୁଁ ତତେ ଛାଡ଼ି ଦେଇକି ମଧ୍ୟ ଶୁଖିଲା ତୃଣ ଯୋଉ କଥା କହୁଥିଲେ ସମସ୍ତ କଥାର ସମାଧାନ ଶକୁନିଙ୍କ ଦ୍ୱାରା ଆପଣ ଦେଖିବେ, ଯୋଉ କଥାକୁ ଅର୍ଜୁନ ବୁଝୁଛନ୍ତି ସେଇ କଥା ଶକୁନି ବୁଝୁନାହାନ୍ତି, ଅର୍ଜୁନ ଅର୍ଜୁନ ତ ସଦାବେଳେ ହାତ ଯୋଡ଼ି ଯାଇଛନ୍ତି ଭଗବାନ ଅଛି, ଶକୁନି ଯଦି ଆମେ ଆପଣ ଯୋଉ କଥା ମୂଳରୁ କହୁଥିଲେ ଭୀଷ୍ମ ଧର୍ମର ପକ୍ଷ ହଉଛି କୌରବ ପାଣ୍ଡବ ମାନଙ୍କ ପକ୍ଷ, ଯିଏ ପାଣ୍ଡବ ମାନଙ୍କ ପକ୍ଷରେ ରହିଲା ସେ ଧର୍ମ ପକ୍ଷରେ ରହିଲା, ଯିଏ ପାଣ୍ଡବ ମାନଙ୍କ ବିପକ୍ଷରେ ରହିଲା ତାକୁ ଆମେ ଧର୍ମ ପକ୍ଷ କହିବା, ଆଜ୍ଞା ଭୀଷ୍ମ କୋଉଠି ଥିଲେ, ବିରୋଧରେ ଭୀଷ୍ମ କୋଉଠି ଥିଲେ, ଆଜ୍ଞା ଦ୍ରୋଣ କୋଉଠି ଥିଲେ, ଭୀଷ୍ମ ଦେଖନ୍ତୁ ଯାହାକୁ ଶାସ୍ତ୍ର ମାରିଛି ତାକୁ ଆମ ଜୀବନର ଆମ ସମସ୍ତଙ୍କୁ ମାରିବା ପାଇଁ କୁହାଯାଇଛି, ଶକୁନି ଯୋଉ ଏଠି ଆପଣ ଭୀଷ୍ମ କୁହନ୍ତୁ ଦ୍ରୋଣ କୁହନ୍ତୁ ଭୀଷ୍ମକୁ ଧର୍ମ ଆପଣ ଯୋଉ କହିଲେ ମାନେ ଅଧର୍ମୀ ବୋଲି ଯେତେବେଳେ ଯୁଦ୍ଧ ହେଲା ସେତେବେଳେ ବେଲାଳ ସେନ ଗୋଟିଏ ମିନିଟ୍ କହୁଛି, ବେଲାଳ ସେନ ଯେତେବେଳେ ଆସିକରି ପହଞ୍ଚିଲା ଇଏ କହିଲେ ମୁଁ କରୁଛି ସିଏ ମୁଁ କରୁଛି ଏସବୁ ଯେମିତି କହି ପହଞ୍ଚିଲେ, ଅର୍ଜୁନ କହିଲା ମୁଁ ମାରିଛି, ଭୀମ କହିଲା ମୁଁ ମାରିଲି, ଖୋଲିଦେଲେ ଯାଇ ବେଲାଳ ସେନକୁ ପଚାରନ୍ତୁ କ'ଣ କରିଛି ନା କେବଳ ଦେଖିଥିଲି ଗୋଟେ ଚକ୍ର କାଟୁଥିଲା, ସିଏ ଚକ୍ରର ମଧ୍ୟ କାଟିବା ପଛରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ଥିଲା, ରକ୍ଷା କରିଛି କି ଶକୁନି ପ୍ରମୋଦ ଭାଇ ରାଜଧର୍ମ ରକ୍ଷା କରିଛନ୍ତି କି ରାଜଧର୍ମ କଣ ରକ୍ଷା କରିଛନ୍ତି, ପ୍ରଜାମାନଙ୍କ ସୁଖ ଦୁଃଖରେ ଅଛନ୍ତି, ପ୍ରଜାମାନଙ୍କ କଥା ଚିନ୍ତା କରିଛନ୍ତି, ଆଉ ଥରେ କଣ କରିଛନ୍ତି, ତେଣୁ ସିଏ ଧର୍ମ ସପକ୍ଷରେ ଯଦି ସେ ଚାହିଁଥାନ୍ତେ ନିଜେ ମଧ୍ୟ ବଞ୍ଚିଥାନ୍ତେ ପଳେଇ ଯାଇଥାନ୍ତେ, ସହଦେବ କହିଲେ ମାମୁଁ ଚିନ୍ତା କରନ୍ତୁ ଯଦି ଶକୁନି ପଳେଇ ଯାଇଥାନ୍ତେ ତାଙ୍କୁ ପଳାତକ ବୋଲି କୁହାଯାଇଥାନ୍ତା, ଓ ଶକୁନି ଯଦି ପ୍ରକୃତରେ ଯାଇଥାନ୍ତେନି ତାହେଲେ ହୁଏତ ଗୋଟେ ବିରାଟ ବଡ଼ ବିପଦ ମାଡ଼ି ଆସିଥିଲା, ସେ ବିପଦରୁ ଅଟକି ଯାଇଥାନ୍ତେ ହୁଏତ ଦୁର୍ଯ୍ୟୋଧନ କଣ ହେଇଥାନ୍ତା। ଶୁଣନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ ଆଉ ଗୋଟିଏ କଥା କହିଛି, ଗୋଟିଏ କହିଛି ପ୍ରତ୍ୟକ୍ଷ ଆଉ ଗୋଟିଏ କହିଛି ପରୋକ୍ଷ, ଶକୁନି ନିଶ୍ଚିତ ଭାବରେ କୌରବପଟରେ ଥିଲେ, କୌରବପଟରେ ମଧ୍ୟ ଥିଲେ ଭୀଷ୍ମ, କୌରବପଟରେ ମଧ୍ୟ ଥିଲେ ଦ୍ରୋଣାଚାର୍ଯ୍ୟ, କମ୍ କ୍ଷେତ୍ରରେ ନୁହନ୍ତି ସେମାନେ, ଇଚ୍ଛା ମୃତ୍ୟୁ ଯେଉଁମାନଙ୍କର ଥିଲା ଏଇଥିପାଇଁ ଦୁର୍ଯ୍ୟୋଧନ ଭିତରେ ଥିଲା, ଅହଙ୍କାର ଥିଲା, ମୋ ପାଖରେ ପିତାମହ ଭୀଷ୍ମ ଅଛନ୍ତି, ମୋ ପାଖରେ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ମୋ ପାଖରେ କୃପାଚାର୍ଯ୍ୟ ଅଛନ୍ତି, ମୋ ପାଖରେ ମୋର ବନ୍ଧୁ ସଖା କର୍ଣ୍ଣ ଅଛନ୍ତି, ଏଡ଼େ ଯେଉଁଠି ସାମର୍ଥ୍ୟମାନ ଅଛନ୍ତି ଏଠି ମୋର ହାରିବି, କିନ୍ତୁ ମୋ ପାଖରେ ଧର୍ମ ଅଛି ବୋଲି ଚିନ୍ତା କରିନି କେବେ ଦୁର୍ଯ୍ୟୋଧନ,
ହଁ ମୋ ସପକ୍ଷରେ ଧର୍ମ ଅଛି, ଚିନ୍ତାଧାରା ଭିତରେ ଦୁର୍ଯ୍ୟୋଧନ କେବେ ନାହିଁ, କିନ୍ତୁ ମା ଲକ୍ଷ୍ମୀ ତ ତା କାନ୍ଧରୁ ଛାଡ଼ିକି ଗଲେନି, ଯାହାର କାନ୍ଧରେ ଲକ୍ଷ୍ମୀ ଅଛନ୍ତି ଧର୍ମ ନାହିଁ ବୋଲି କେମିତି କହିବେ? ପଦ୍ମ ସରୋବରରେ ଯିଏ ଧରିକି ବସିଛି ତାକୁ ଚୋର ହଉ ଡକେଇତ ହଉ, ନା ନା ମାଟା କଣ ତାକୁ ଦୂରେଇ ଦଉ କି? ଆଜି ପ୍ରତିପକ୍ଷରେ ଯଦି ଦୂରେଇ ନ ଦେଇଥାନ୍ତେ କାହିଁ କହିଥାନ୍ତେ ଯେ ଅଧର୍ମ ନ ହେଉ ପୁଣ୍ୟ ଜଗତେ ସତ୍ୟର ହେଉ ଜୟ? ନିରଞ୍ଜନ ଭାଇ, ଯଦି ଶକୁନି ଦୁର୍ଯ୍ୟୋଧନଙ୍କ ପଟରେ ରହିଲେ କିନ୍ତୁ ଧର୍ମକୁ ସାହାଯ୍ୟ କଲେ, ନା ନାହିଁ ପିତାମ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହିଲେ ଦେଖିଲା ବେଳକୁ ସେ କୃଷ୍ଣଙ୍କୁ ସାହାଯ୍ୟ କଲେ, ଯଦି ଇଏ ପ୍ରକାର ଆପଣ ଆଲୋଚନା କରନ୍ତି ଏମାନେ ସମସ୍ତଙ୍କୁ ତ ବିଶ୍ୱାସଘାତକ ବୋଲି କୁହାଯିବ, ଆଉ କେମିତି ପ୍ରତିଷ୍ଠା ହେଇପାରିବ ଧର୍ମ ପକ୍ଷରେ ଥିଲେ ବୋଲି ଆମେ କେମିତି କହିବୁ? ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଛି, ଗଛରେ ଫଳ ଫଳେ, ଫଳଟା ମହାକାଳ ଫଳ କି ତାହା ଚୁତ ଫଳ? ନା ନା, ଫଳଟାକୁ ଯେଉଁଦିନଠାରୁ ଅଙ୍କୁର ଉଦ୍ଗମ ହବ, ଯେଉଁଦିନଠାରୁ ଅଙ୍କୁର ଉଦ୍ଗମ ହବ ସେ କଥା ଜଣା ପଡ଼ିଯିବ ଯେ କେମିତି ଜାଣିବେ ତାଙ୍କର ପ୍ରଶ୍ନ ହଉଛି ଯୋଉ ବିଶ୍ୱାସଘାତକ କଲେ, ବିଶ୍ୱାସଘାତ ନୁହଁ, ବିଶ୍ୱାସଘାତ ନୁହଁ, ସେମାନେ ମଧ୍ୟ ତାଙ୍କ ଧର୍ମ ପାଳନ କରୁଥିଲେ, ଉତ୍ତରଦାୟୀ ଥିଲେ ସେ କ'ଣ ନା, ମୁଁ ଏ ଯୋଉ ଭୀଷ୍ମ କହିଥିଲେ ମୁଁ ଏ ଯୋଉ ସିଂହାସନର ମୁଁ ହଉଛି ରକ୍ଷାକର୍ତ୍ତା, ମୋର ହଉଛି ଧର୍ମ, ଅଭିମାନ ଯାଉଛନ୍ତି, ସମସ୍ତେ ନିଜ ନିଜ ଧର୍ମ ଯଦି ରକ୍ଷା କରୁଥିଲେ ତାହେଲେ ଅଧର୍ମ ନଥିଲା ମହାଭାରତରେ? କୁହନ୍ତୁ, ଜୀବନ୍ତ ଅବସ୍ଥାରେ କ'ଣ ଆପଣ ଅଗ୍ନିରେ ହାତ ଦେଖେଇବେ କି? ଜୀବନ୍ତ ମୃତ୍ୟୁ ଗଲା ପରେ ସେଇ ଅଗ୍ନି ପୋଡ଼ି ଦଉଛି ଏ ଶରୀରଟାକୁ, କିନ୍ତୁ ଜୀବନ୍ତ ଥିବା ଅବସ୍ଥାରେ ଆପଣ ଅଗ୍ନିକି ହାତ ଦେଖେଇ ପାରିବେ? ନା, ଗୋଟେ ଶରୀରର ଅଙ୍ଗଟାକୁ ବିନାଶ କରିପାରିବେ ଅଗ୍ନିରେ ଦେଖେଇକି? ଆନ୍ସର ଯେତେବେଳେ ହେଇ ଯାଉଛି ସେତେବେଳେ କ'ଣ କରୁଛନ୍ତି? ବିନାଶ କରିବା ପାଇଁ ଆନ୍ସର ଯେତେବେଳେ ହେଇ ଚେଷ୍ଟା କରିବେ, କିନ୍ତୁ ତା ରୋଗ ଉପଶମ ପାଇଁ କରାଯାଉଛି, ରୋଗର ଉପଶମ ପାଇଁ କରାଯାଉଛି, ନା ତାର ଅନନ୍ତ କଷ୍ଟ ସହିବା ମୁଣ୍ଡ ନିହାତ ନିଆ, ଦେହ ତ ଦେହ ଅନନ୍ତ କଷ୍ଟ ସହିବା, ଦେହ ତ ଦେହ ନିହାତ ନିଆ, ତାନେ ନୁହଁ, ତାକୁ ଆମେ ସହଜରେ ଗ୍ରହଣ କରୁଛୁ, ସେଟା ବି କଷ୍ଟ ଗ୍ରହଣ କରୁଛୁ, ତାନ ସିଏ ବି କଷ୍ଟ ଦଉଛି, ଇଏ ବି କଷ୍ଟ ଦଉଛି, ବିରାଟ ଭଲ ପାଇଁ ଆଶା କରୁଛୁ, ଗୋଟେ ଭଲର ଚିନ୍ତାକୁ ନଉଛୁ ସେତେବେଳେ ଆଶା କରୁଛୁ, ସେଇ ଜିନିଷ ତ ମୁଁ କହୁଛି, ତାଙ୍କର କହିବା କଥା ଯୋଉଟା କଟିଗଲା ତାକୁ ଅପରେସନ କରିଦେଲେ, ଇଏ ଯଦି ଏଇ ପ୍ରକାର ଅପରେସନ ଆରମ୍ଭ କଲେ ପୁରା ବଂଶଟା ଯାକ ଅପରେସନ କଲେ? ଶକୁନି ଯାହା ଚାହୁଁଥିଲା ଦୁର୍ଯ୍ୟୋଧନ ତାକୁ ସେ ମନା କରୁନଥିଲା, ଯାହା ଇଚ୍ଛା କରୁଥିଲା ଏ କଥା ହେଲେ ମୁଁ ପାଣ୍ଡବମାନଙ୍କୁ ବିନାଶ କରିବି, ଗୋଟିଏ ପଣ ଗୋଟିଏ ଲକ୍ଷ୍ୟ ଥିଲା ପାଣ୍ଡବ ମାନେ ସୂର୍ଯ୍ୟାଗ୍ର ମେଦିନୀ, ଯଦି ଏତେ ବଡ କଥା ଚାହୁଁଥିଲା ଶକୁନି ତ ଏକଥା ବି ଚାହିଁପାରିଥାନ୍ତା, ସାର୍ ଉପଲକ୍ଷଟା କହିଛି, ଶକୁନି ତ ଏକଥା ବି ଚାହିଁପାରିଥାନ୍ତା, ଉପଲକ୍ଷଟା ମୋ ଭଣଜାକୁ ମୁଁ କେମିତି ସତ୍ ମାର୍ଗରେ ନେଇପାରିବି, ମୋ ଭଣଜାକୁ ମୁଁ କେମିତି ଈଶ୍ୱରଙ୍କ ପାଖରେ ରଖିପାରିବି, ତାହେଲେ ପିତୃଧର୍ମ ପାଳନ କେମିତି ହବ? ନା ନା, ଆଉ ଗୋଟେ ଧର୍ମ ପାଳନ କେମିତି ଯେଉଁଥିପାଇଁ ସେ ଆସିଛନ୍ତି, ଯେ ବାପାଙ୍କର ପ୍ରତିଶୋଧକୁ ପୂର୍ଣ୍ଣ କରିବା ପାଇଁ ଯେ ପୂର୍ଣ୍ଣ ରୂପରେ ସମୟ ଅର୍ଥ ହୋଇଛି, ଆଉ ଗୋଟେ ବଂଶକୁ ଧ୍ୱଂସ କରିବା ପାଇଁ ଗୋଟେ ଲୋକକୁ ନୁହଁ, ଗୋଟେ ଜଣଙ୍କ ଜଣଙ୍କର ଦୋଷ, ଦୁର୍ଯ୍ୟୋଧନ ଦୋଷ କରିଥିଲା, ଦୁର୍ଯ୍ୟୋଧନ ଏ ଅପରାଧ ପାଇଁ ଦାୟୀ ହେଇପାରେ, କିନ୍ତୁ ଗୋଟେ ବଂଶକୁ ଧ୍ୱଂସ କରିବାର ଚିନ୍ତା? ଆଚ୍ଛା ବୁଝିଲେ ବସନ୍ତ ଭାଇ, ଆଜ୍ଞା ସାର୍ଙ୍କର କହିବା କଥା, ଶକୁନି ଦୁର୍ଯ୍ୟୋଧନକୁ ବିରୋଧ କରୁନଥିଲେ, ଦୁର୍ଯ୍ୟୋଧନ ତ କେବେ ଧର୍ମ କଥା ଭାବିନାହାନ୍ତି, ନା ଦୁର୍ଯ୍ୟୋଧନ ସମସ୍ତ କର୍ମ ହେଉଛି ଅଧର୍ମ ପ୍ରେରିତ, ତେଣୁ ଶକୁନି ଅଧର୍ମକୁ ସାହାଯ୍ୟ କରୁଥିଲେ ଧର୍ମ ପକ୍ଷରେ କେମିତି ଥିଲେ? ଯାହା ହଉ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନା ଅତି ଚମତ୍କାର ଅତି ସୁନ୍ଦର ଭାବରେ ଉପସ୍ଥାପିତ ହୋଇଛି, ଭଗବାନଙ୍କର ଯାହା ଇଚ୍ଛା ଯାହା ସଂକଳ୍ପ ତାହା ଶକୁନିଙ୍କ ଦ୍ୱାରା ରୂପାୟିତ ହୋଇଛି ବୋଲି ଆମର ଆମନ୍ତ୍ରିତ ଦୁଇ ଜଣ ବିଦ୍ୱାନ ଡକ୍ଟର ନିରଞ୍ଜନ ସାହୁ ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର ମଧ୍ୟ ଅତି ସୁନ୍ଦର ଭାବରେ କହିଛନ୍ତି, କିନ୍ତୁ ଅପରପକ୍ଷରେ ବିରୋଧରେ ଶ୍ରୀ ବସନ୍ତ କୁମାର ମହାରାଣା ପ୍ରମୋଦ କୁମାର ନାୟକ କହିଛନ୍ତି, ଶକୁନିଙ୍କର ସମସ୍ତ କର୍ମ ଅଧର୍ମ ପାଇଁ ପ୍ରେରିତ ଥିଲା। ଯାହା ହଉ ଦର୍ଶକ ବନ୍ଧୁ, ଏହାର ସିଦ୍ଧାନ୍ତ କ'ଣ, ଏହାର ନିର୍ଦ୍ଦେଶ କ'ଣ, ଆପଣମାନେ ବିଚାର କରିବେ। ସମୟ ହୋଇଛି ଏହି ସ୍ଥାନରେ ଆମ ବାଣୀକୁ ଆମେ ବିଶ୍ରାମ ଦେବୁ, ପୁଣି ଥରେ ସିଦ୍ଧାର୍ଥ ଭକ୍ତିର ଧର୍ମଯୁଦ୍ଧରେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ ଆଉ ଏକ ନୂତନ ବିଷୟକୁ ନେଇ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।